बॉन नोएल, मेरी एक्समास, हैप्पी क्रिसमस। एही चमत्कार दिन, बड़ दिन, आपण माने सारा विश्ववासी एही दिनटी को अंतत बाह्यिक भावरे आंतरिक प्रकारे आंतरिक भावरे मध्य किछि मात्रारे आमे बड़ दिन भावरे पालन करूछु, जहाँ होछि जीशुख्रीष्टंकर जन्मदिन। जो जीशुख्रीष्ट आपण माने जानिछन्ति क्राइस्ट तांकरी पाकुरु ख्रीष्ट धर्मर अभ्युदय होइछि। तेणु एही भलि एक अवस्था भितरे आमे जानिछु जेतेबेले पृथ्वी अवहेलित होइ पड़िथिला, धर्म जेतेबेले अस्थिर होइ पड़िथिला, धरणी जेतेबेले अरक्ष होइ पड़िथिला, मनीष जेतेबेले असहाय होइ पड़िथिला, अंधकार तमिश्रा अशांति जंत्रणा जेतेबेले सारा पृथ्वी को जेतेबेले ग्रास करिथिला, जंत्रणार सेई असुरर स्वरें तारे ताड़नारे जेतेबेले पृथ्वी प्रति पड़ी पड़ी छटपट होउथिला, सेई एक यूरोप्र सेई भली एक समय भितरे जन्म नियंती महापुरुष जीशुख्रीष्ट, जहाँकर जन्म तांकु मध्य आपण माने जानंती किछि परिमाणरे, जहाँ को कहउछंती से होउछंती भर्जिन मैरिंकर से संतान, जे कि एक गाई गुहाळरे जन्म नैथिले। तेणु भगवानकर आगमन से कौन पाई आसंती ताहा होउछि एक विचित्र जिनस, जहाँ को आम विड़म्बित एवं मानसकल्पित मन द्वारा आम रिजनिंग माइंड सरफेस माइंड द्वारा चिंता करिबा ताहा निश्चित भावरे आम पाई एक फूल पदक्षेप व्यतीत अन्य किछि सब्यस्त हेब नाही। पढ़ीपे जोबले कृष्ण कथा जो आम पढ़ी था जोबले जानती श्रीकृष्ण जोबले अवतार ग्रह रहस्य जोबले पचारे एवं बुझेले परित्राणाय साधुनाम विनाशाय च दुष्कृतम धर्म संस्थापनार्थाय संभवामी जुगे जुगे। तेणु से प्रश्न आसिक पहुँची जोबले कौन हो संभवामी जुगे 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 कहले तो आम चारोट जुग देखु कितु अनेक जुग भितर अतिक्रम कर गला। तेणु तार भितर अन्न के रूप से आसी विभिन्न रूप से विभिन्न पर्यायर आसूँ। तेणु विभिन्न अनसीन एक विराट वृत्त अच्छी जो वृत्त को देखी हो छुई होनी तारी एक आलोकित पर्य रेखा जे कि विभिन्न रूप से विभिन्न समय रे विभिन्न नाम रे विभिन्न इंगित रे विभिन्न मिशन देकर धराभूष्ट को अवतरण करती। तेणु से ही अवस्था भितर धर्म संस्थापनार्थाय संभवामी जुगे जुगे। तेणु यही जो अवस्था भितर जोबले जीशुख्रीष्टंकर धरावतरण जहाँ भितर आम मैंने देखु एक स्वर्गीय तार भाव एक प्रेम दिव्य प्रेमर जीवंत उच्छ्वास आम देखा चाहूँ। प्रेमर महान परम प्रेम एवं परम त्यागर से होंगे मूर्तिमंत रूप जहाँ को कि विश्व सारा विश्व ग्रहण कर ग्रहण कर शिष्य निजर गुरु भाव निजर देवता भाव निजर आराध्य भाव निजर अवतार विभूति भाव पालन करने पूजा कर आसी अनेक वर्षर अनेक समय धरी आज से दिन आज जहाँकि जन्मदिन एक्समास बोलिकी पालन करमास। तेणु आज समस्ते देखु पृथ्वी आज चमत्कार भाव आलोकर पर्व जमी आप दीपावली पालन करुच्छू ठीक से ही सारा विश्वपाई यहाँ हूँ एक आलोक एवं प्रशांतिर दिवस बोले गणना गणित हो आसूँ आम मैंने जाणीआसुचु। तेणु यही जो जीव आसी जाऊँगी जीशुख्रीष्ट जो आसी दीक्षा धर्म तांकर आदर्श तांकर प्रेरणा तांकर गाइडेंस याकु नहीं पृथ्वी वर्तमान किसी ना कि चली संदेह करार अवकाश ना अनेक लोक जाइंट किंतु जीशुख्रीष्टर नीतिवाणी धार्मिकता भितर पर्यवेसित एवं सीमित जहाँ आध्यात्मिकता नुहे बोलिक प्रथम रूप आपको कह जो माने ये शब्द जहाँ कान में बाजब जो माने शुणे अधिकांश से मानते आध्यात्मिक बादर से होती परम प्रचारक एवं परम पूजारी। तेणु प्रथम रू आसी कौच ये हूँ केवल गोटे जिनस विभिन्न प्रकार धर्म भर ये हूँ ख्रीष्ट धर्म अवश्य सर्वाधिक लोकप्रिय धर्म। तेणु आध्यात्मिकता भिन्न जिनस मुख्यतः आम जब मन रखू कहीं क्रूसीफिकेसन जो दि जाता क्रुशबिद्ध करीअरबिंद कहते पृथ्वी इतिहास चारोटी महान घटना भितर गोटे घटना हूँ एक महान घटना हूँ क्रूसीफिकेसन अफ जेसस।
ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ କୃଶବିଦ୍ଧ କରାଯାଇଥିଲା ତାଦ୍ୱାରା ଲାଭ କ'ଣ ହେଲା, ଏଇ ସାରା ପୃଥିବୀରେ ଏକ ମାନବ ଏକ ହ୍ୟୁମାନିଟି ଏକ କ'ଣ ହେଲା ନା ମାନବବାଦର ପ୍ରେମବାଦର ପ୍ରତିଷ୍ଠା ହେଲା, ଭାତୃତ୍ୱ ଭାବର ଏକ ଜୀବନ୍ତ ପ୍ରତୀୟମାନତା ଆସିକରି ପହଞ୍ଚିଲା, ସେଇ ଜିନିଷର ଭାତୃତ୍ୱ ଭାବ ପ୍ରେମ ଭାବ ବିଶ୍ୱରେ ପ୍ରତିଷ୍ଠିତ ହେଲା ତେଣୁକରି କ୍ରୁସିଫିକେସନ୍ ପରେ ଏଇ ତେଣୁ ଚିନ୍ତା କରି ଦେଖନ୍ତୁ, ସବୁଠାରୁ ଆମେ ଯେତେବେଳେ ମନେ ପକାଉ ଯେତେବେଳେ ପହଞ୍ଚୁଛୁ, କୃଷବିଦ୍ଧ କରାଯାଉଛି, ଦେହରେ ତାଙ୍କୁ ଲଟକେଇ ଦେଇକରି କଣ୍ଟା ବାଡ଼ାଯାଉଛି, କୃଷବିଦ୍ଧ କରାଯାଉଛି, ସେତିକି ବେଳେ ସେ ଡରି ଯାଉନାହାନ୍ତି, ଭାଙ୍ଗି ଯାଉନାହାନ୍ତି, ତାଙ୍କ ଭିତରେ ଦୁଃଖ ନାହିଁ, ଅବଶୋଷ ନାହିଁ, କେବଳ ଗୋଟିଏ ଜିନିଷ କହିଯାଉଛନ୍ତି, ହେ ଭଗବାନ ଏମାନେ ଜାଣନ୍ତିନି ସେମାନେ କ'ଣ କରୁଛନ୍ତି, ତାଙ୍କୁ କ୍ଷମା ଦିଅ। ତେଣୁ ଏଇଭଳି ହସ ହସ ମୁହଁରୁ ଅନ୍ତରର ଗଭୀରତମ ପ୍ରଦେଶରୁ ବାହାରି ଆସୁଥିବା ସେଇ ଜୀବନ୍ତ ଶବ୍ଦଗୁଡ଼ାକ ଯେଉଁଥିପାଇଁ କି ତାଙ୍କୁ ହୁଏତ ଆଜି ପର୍ଯ୍ୟନ୍ତ ଅମର କରି ରଖିଛି, ଏଥିରେ ସନ୍ଦେହ କରିବାର ନାହିଁ। ସେମାନେ ଜାଣନ୍ତିନି କ'ଣ କରୁଛନ୍ତି, କାରଣ ମଣିଷ ସେମାନେ ବୁଝନ୍ତିନି ଜୀବନର ବାସ୍ତବତା, ସେମାନେ କ'ଣ କରୁଛନ୍ତି ତାରି ଭିତରେ ସେମାନେ ଛନ୍ଦି ହୋଇ ରହିଛନ୍ତି, ସେଇ ଯେଉଁ ସତ୍ୟକୁ ଆମେ ଅନୁଭବ କରୁଛୁ, ଦେଖୁଛୁ, ଉପଭୋଗ କରିବା ଆରମ୍ଭ କରୁଛୁ। ତେଣୁ ସେମାନଙ୍କୁ କ୍ଷମା କରିଦିଅ, ସେମାନେ ଅଜ୍ଞ। ଇଗ୍ନୋରାଣ୍ଟ ଲାଇକ୍ ମେନ୍ ନୋ ନଟ୍ ହ୍ୱାଇ ଦେ ଲିଭ୍, ଇଗ୍ନୋରାଣ୍ଟ ଲାଇକ୍ ମେନ୍ ବର୍ନ ବ୍ଲାଇଣ୍ଡ ନୋ ନଟ୍ ଦ ଲାଇଟ୍, ଜନ୍ମ ହୋଇଥିଲେ ଅନ୍ଧ ହୋଇ ଅନ୍ଧକାର ଭିତରେ ସେମାନେ ମଧ୍ୟ ଚାଲିଯାଉଛନ୍ତି, କିନ୍ତୁ ସେମାନେ ସେଇ ଆଲୋକ ଜ୍ୟୋତିକୁ ଜାଣିନାହାନ୍ତି, ସେମାନେ ଜାଣିନାହାନ୍ତି। ଏମିତି ଅଜ୍ଞ ପ୍ରଜାତି ଯାହାକୁ ମଣିଷ ବୋଲିକରି କୁହାଯାଏ, ସେମାନେ ଜାଣିନାହାନ୍ତି କ'ଣ ପାଇଁ ଆସୁଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ସେ କ'ଣ କରିଛନ୍ତି ନା କୃଷବିଦ୍ଧ କରିବାର ଆସିବା, ସେମାନଙ୍କର ମଧ୍ୟ ସାମାନ୍ୟତମ ସେମାନେ ଚିନ୍ତା କରିନାହାନ୍ତି, ସେମାନେ ଏଇଭଳି ଜିନିଷ କରନ୍ତି। ତାହାର ମଧ୍ୟ ମନସୁରକୁ ଯେମିତି ଦେଖିଛନ୍ତି ପଥର ପକାଇକି ତାଙ୍କୁ ମାରି ଦିଆଯାଇଥିଲା, ସେଇଭଳି ଅବସ୍ଥା ଭିତରେ ଆପଣ ଜାଣିଛନ୍ତି ଯେ ମହମ୍ମଦ ମଧ୍ୟ ମକ୍କାରୁ ମଦିନା କେମିତି ବୁଲୁଥିଲେ ଜାଣିଛନ୍ତି, କୃଷ୍ଣଙ୍କ କାହାଣୀ ମଧ୍ୟ ଜାଣିଛନ୍ତି, ତାରି ଭିତରେ ମଧ୍ୟ ଆପଣମାନେ ଅନେକ ଭିତରେ ଦେଖିଛନ୍ତି ମଧ୍ୟ ଯେଉଁ ପୁନର୍ବାର ମଧ୍ୟ ସେଣ୍ଟ ଜୁଆନଙ୍କୁ ଜଳେଇକରି ମାରି ଦିଆଗଲା, ଯେଉଁଥିପାଇଁ କି ସେ ଲେଖୁଛନ୍ତି ହେ ଭଗବାନ ଏ ପୃଥିବୀ କେବେ ଏ ସନ୍ଥମାନଙ୍କୁ ପ୍ରସ୍ତୁତ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେବ, ହାଓ ଲଙ୍ଗ୍ ହାଓ ଲଙ୍ଗ୍, ଦୁଇଥର ମଧ୍ୟ କହୁଛନ୍ତି। ଏଠି ମଧ୍ୟ ଆମେ ଯିବା ବର୍ତ୍ତମାନ ତାରି ଭିତରକୁ, ଅନ୍ତତଃ ଆମେ ଆଗରୁ ଅନେକ ଥର ଆମେ କରିସାରିଛନ୍ତି, ତାଙ୍କର ଜୀବନ, ତାଙ୍କର ପାରଦର୍ଶିତା, ତାଙ୍କର ଜ୍ଞାନ, ତାଙ୍କର ନୀତିଶିକ୍ଷା, ଅନେକ ଜିନିଷ ଶିଖିସାରିଛନ୍ତି। ଚିନ୍ତା କରି ଦେଖନ୍ତୁ, ଯେଉଁଠି ତାଙ୍କର ଯେଉଁ ବାର ଜଣ ମୁଖ୍ୟତଃ ଯେଉଁ ତାଙ୍କର ଯେଉଁ ଶିଷ୍ୟ ଥିଲେ, ଯେଉଁମାନେ ତାଙ୍କର ଫଲୋର୍ ଥିଲେ, ସେମାନେ ଏକ ପ୍ରକାରର, କିନ୍ତୁ ଜଣେ ଶିକ୍ଷିତ ଲୋକ ଥିଲା, ତା ଭିତରେ କ'ଣ କରୁଥିଲା ନା ପଇସା ନେଇ ଧରେଇ ଦେବାର, ତା'ର ଯେଉଁ ବାର୍ଗେଣ୍ଡ ସି ୱାଜ୍ ବ୍ରାଇବ୍ଡ, ଯାହାଫଳରେ ତାଙ୍କୁ ଧରେଇ ଦେଇଥିଲା, ଏସବୁ ଜିନିଷ ଜାଣିଛନ୍ତି, କାହାଣୀ ଶୁଣିଛନ୍ତି। ତେଣୁ ଯେତେବେଳେ ଅସ୍ତ୍ର ମଧ୍ୟ ଏମାନେ ଉତ୍ତୋଳିତ କରିଥିଲେ, ତାକୁ ମଧ୍ୟ ଯୀଶୁଖ୍ରୀଷ୍ଟ ବାରଣ କରିଥିଲେ, କାରଣ ଯୀଶୁଖ୍ରୀଷ୍ଟ ଜାଣିଥିଲେ ସତ୍ୟର କେବଳ ସତ୍ୟ, ତାକୁ ଯେତେ ଲୁଚେଇ ଦେଲେ ମଧ୍ୟ ସେ ସତ୍ୟ ହେବ ନାହିଁ। ସୂର୍ଯ୍ୟ କିରଣ ଯେମିତି ଦେଖନ୍ତୁ ଆକାଶରୁ ଆସୁଛି, ବାଦଲଖଣ୍ଡ ଯେତେ ଭୟଙ୍କର ଭାବରେ ଘୋଡ଼େଇ ଦେଉନା କାହିଁକି, କିଛି ସମୟ ପରେ ବାଦଲଖଣ୍ଡ ସିନା ହଜିଯିବ, କିନ୍ତୁ ସୂର୍ଯ୍ୟ କିରଣ କେବେ ତା'ର ରୂପ ହରାଇବ ନାହିଁ କି ଅନ୍ଧାରରେ ପରିବର୍ତ୍ତନ ହେବ ନାହିଁ। ଯାହା ବି ହେଉ, ତାଙ୍କୁ କ୍ରୁସିଫିକେସନ୍ ପାଇଛି, ଆପଣମାନେ ଜାଣିଛନ୍ତି, ସମସ୍ତେ ତାକୁ ଗ୍ରହଣ କରୁଛନ୍ତି, ସେହି ବିରାଟ ଦିନ ତାଙ୍କର ଜନ୍ମଦିନ ଆପଣମାନେ ପାଳୁଛନ୍ତି। ଅନେକ ସମୟରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ପଚରା ହୋଇଛି, ସିଏ ମଧ୍ୟ କହୁଛନ୍ତି ଯେ ସିଏ ହେଉଛନ୍ତି ଜଣେ ବିଭୂତି, ବିଭିନ୍ନ ପ୍ରକାର ବିଭୂତି ଆସିଛନ୍ତି, ସେ ଅବତାରତ୍ୱ କଥା ଭିତରେ କେବେ କ୍ଲେମ୍ କରିନାହାନ୍ତି, କିନ୍ତୁ ଯାହା ବି ହେଉ, ଏଇ ହେଉଛି ମୁକ୍ତିର ଏକ ଚରମ ରାସ୍ତା। ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା ଯେ ମାଆଙ୍କର କିଛି ବାଣୀ ସେଲିବ୍ରେସନ୍ ଭିତରେ, ଆଜି ମଧ୍ୟ ଏକ୍ସମାସ୍, ଆଜି ମଧ୍ୟ ଦେଖିବେ ଯେଉଁ ସମୟରେ ଥିଏଟରକୁ ଯିବେ, ଥିଏଟରରେ ଗଲେ ଆଜି ମଧ୍ୟ ପାଳନ କରାଯିବ ବର୍ନ ୱେଲ୍, ସମସ୍ତେ କମ୍ପମାନେ ହାରି ହାପି ଖ୍ରୀଷ୍ଟମାସ୍, ବେରି ଖ୍ରୀଷ୍ଟମାସ୍, ହାପି ଏକ୍ସମାସ୍, ଏମିତି ଶବ୍ଦ, ବିଭିନ୍ନ ପ୍ରକାର ଖେଳ, କେକ୍, ଗିଫ୍ଟ ବଣ୍ଟନ ଚାଲିଥିବ, ବିଭିନ୍ନ ପ୍ରକାର ଚାଲିଥିବ, ଆପଣମାନେ ଯାଇକରି ତାକୁ ନିଶ୍ଚିତ ଭାବେ ଲକ୍ଷ୍ୟ କରିଥିବେ। ଅନ୍ତତଃ ଆଶ୍ରମ ପଣ୍ଡିଚେରୀ କଥା କହୁଛି, ଆମେ ମଧ୍ୟ ଉତ୍ସବ ମୁଖରିତ ହେଉ। ମୁଁ ପଣ୍ଡିଚେରୀରେ ଥିଲାବେଳେ ମଧ୍ୟ ମୋର ଯାହା ମନେ ପଡ଼ୁଛି, ଏକ୍ସମାସର ପୂର୍ବଦିନ ରାତି ଅନ୍ତତଃ 12 ବେଳେ, ଏବଂ ନୂଆବର୍ଷର ପୂର୍ବଦିନ ରାତ୍ରିରେ ମଧ୍ୟ ସେଇ ଯେଉଁ ନବଜ୍ୟୋତି ଗେଷ୍ଟ ହାଉସ୍ ପାଖରେ ଥିବା ବଡ଼ ଚର୍ଚ୍ଚରେ ମଧ୍ୟ ମୁଁ ମଧ୍ୟ ସେଠିକି ଯାଏ, ସେଠିକାର ସେ ଯେଉଁ ସେଲିବ୍ରେସନ୍, ସେ ପରିସ୍ଥିତି, ପରିବେଶ, ତା ଭିତରେ ମୁଁ ସମ୍ମିଳିତ ହୁଏ ଏବଂ ତା ସହିତ ମିଶେ। ତେଣୁ ସେ ମଧ୍ୟ ଗୋଟାଏ ଜିନିଷ ଅଛି, ଇଏ ହେଉଛି ଉଦାରତା, ଭଗବାନଙ୍କୁ ଦେଖୁ, ମାଆଙ୍କ ପାଖରେ ଯାଇକରି ପହଞ୍ଚୁ, ସେ ସବୁ ଶବ୍ଦ, ମିଠା ବଣ୍ଟା, କେକ୍ ବଣ୍ଟା, ତା ଭିତରେ ମଧ୍ୟ ଜୀବନ ଯାଇଛି। କିନ୍ତୁ ଆମେ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛନ୍ତି ତା'ର ଭିନ୍ନ ପାର୍ଶ୍ୱକୁ, ମାଙ୍କର କିଛି ବାଣୀ ଆଉ ସାବିତ୍ରୀର କିଛି ଫ୍ୟୁ ଲାଇନ୍ସ ଆମେ ଦେଖିବା, ଯାହା ଅନ୍ତତଃ ଆମ ପାଇଁ ମାର୍ଗଦର୍ଶକ ହେବ, ଯେଉଁ ନୂଆ ଏକ୍ସମାସର ବାଣୀ ଯେଉଁ ଥିବାକୁ ଦେଖିବା।
ମା ପ୍ରଥମେ କହୁଛନ୍ତି ଖ୍ରୀଷ୍ଟମାସ ୱାଜ୍ ଡିଜାଇନ୍ଡ ବାଇ ଦ ମଦର ଆଜ୍ ଦ ଏଇଟା ହେଉଛି ଆଶ୍ରମର ସେଲିବ୍ରେସନ୍ ଯେଉଁ ଆରମ୍ଭ କରୁଛନ୍ତି ଏକ୍ସମାସ ୱାଜ୍ ଖ୍ରୀଷ୍ଟମାସ ୱାଜ୍ ଡିଜାଇନ୍ ବାଇ ଦ ମଦର ଆଜ୍ ଦ ଫେଷ୍ଟିଭାଲ୍ ଅଫ୍ ଦ ରିଟର୍ଣ୍ଣ ଅଫ୍ ଦ ଲାଇଟ୍ ଆଲୋକ ଜ୍ୟୋତିର ପ୍ରତ୍ୟାବର୍ତ୍ତନକୁ ପାଳିବା ପାଇଁ ମା ଏକ୍ସମାସର ପରିକଳ୍ପନା କରିଥିଲେ ତାକୁ ଡିଜାଇନ୍ କରିଥିଲେ ତାପରେ ପୁନର୍ବାର କହୁଛନ୍ତି ଇଏ ଯେ ଏକ୍ସମାସରେ ଆମେ ଯଦି ପାଳନ କରୁଛୁ ଯାହା କହୁଛେ ରିଟର୍ଣ୍ଣ ଅଫ୍ ଦ ଲାଇଟ୍ ଆଲୋକର ପ୍ରତ୍ୟାବର୍ତ୍ତନକୁ ପାଳନ କରୁଛୁ କିନ୍ତୁ ଏକ୍ସମାସ ତ ଜନ୍ମ ହେଲେ ଜେସସ୍ ଯେଉଁ ଏଡି ପାଳନ ହେଲା ସେବେଠାରୁ ଜନ୍ମ ହେବା ଆରମ୍ଭ କଲେ କିନ୍ତୁ ତାଙ୍କଠାରୁ ଗଣନା ଆରମ୍ଭ କରିବା ଆରମ୍ଭ କଲେ ସେଇଠୁ ଗଣନା ହେଲା କିନ୍ତୁ ଇଏ ପର୍ବ ଏକ୍ସମାସ ପର୍ବ ଅନେକ ପୂର୍ବରୁ ଆମେ ଜାଣିଛୁ ଇଏ ସବୁ ଜିନିଷ ଏଇଟା ପାଳନ ହେଉଥିଲା ସେଇ ଯେଉଁ ପାଳନ ପର୍ବକୁ ମା ଚମତ୍କାର ଭାବରେ ଲେଖୁଛନ୍ତି ଏବଂ ବର୍ଣ୍ଣନା କରୁଛନ୍ତି ଲଙ୍ଗ ବିଫୋର୍ ଖ୍ରୀଷ୍ଟିଆନ ରିଲିଜନ୍ ମେଡ୍ ଡିସେମ୍ବର 25 ଅଫ୍ ଦ ଡେ ଅଫ୍ ଦ କ୍ରାଇଷ୍ଟ ବାର୍ଥ ଖ୍ରୀଷ୍ଟ ଧର୍ମ ଏକ୍ସମାସକୁ ଆଜି ପରି ଦିନକୁ ଡିସେମ୍ବର 25 ତାରିଖକୁ ଯେତେବେଳେ ପାଳନ କଲା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଭାବେ ପାଳନ କଲା କିନ୍ତୁ ବାସ୍ତବରେ ଦିସ୍ ଡେ ୱାଜ୍ ଦ ଫେଷ୍ଟିଭାଲ୍ ଅଫ୍ ଦ ରିଟର୍ଣ୍ଣ ଅଫ୍ ଦ ସନ୍ କିନ୍ତୁ ବାସ୍ତବରେ ଏ ଦିନକୁ ଆମେ ଆଗରୁ ଅବଗଣନା କରୁଥିଲେ କେଉଁଠି ନା ଡେ ଅଫ୍ ଫେଷ୍ଟିଭାଲ୍ ଅଫ୍ ଦ ରିଟର୍ଣ୍ଣ ଅଫ୍ ଦ ସନ୍ ସେଇ ପରମ ସୂର୍ଯ୍ୟଦେବଙ୍କର ସନ୍ଙ୍କର ରିଟର୍ଣ୍ଣ ପ୍ରତ୍ୟାଗମନର ଦିବସ ରୂପେ ଆମେ ପାଳନ କରିଥିଲୁ ଦ ଡେ ଅଫ୍ ଲାଇଟ୍ ମା ପୁନର୍ବାର କହୁଛନ୍ତି ଏ ହେଉଛି ଜ୍ୟୋତିର୍ମୟତାର ହେଉଛି ଦିନ ଆଲୋକର ଦିବସ ଇଟ୍ ଇଜ୍ ଦ ଭେରି ଆନ୍ସିଏଣ୍ଟ ସିମ୍ବଲ୍ ଅଫ୍ ଦ ରିବାର୍ଥ ଅଫ୍ ଦ ଲାଇଟ୍ ଆକ୍ଚୁଆଲି ପୁରୁଣା ସଂକେତ ଯାହା ବହନ କରି ଆସୁଛି ସିମ୍ବଲ୍ ଅଫ୍ ଦ ରିବାର୍ଥ ଅଫ୍ ଦ ଲାଇଟ୍ ଆଲୋକ ଜ୍ୟୋତିର ପୁନର୍ଜନ୍ମ ଦ୍ୟାଟ୍ ୱି ୱିଶ୍ ଟୁ ସେଲିବ୍ରେଟ୍ ହିଅର୍ ଯାହାକୁ କି ଆମେ ପାଳନ କରିବାକୁ ଯାଉଛୁ ତାର ଅର୍ଥ ହେଉଛି ଏକ୍ସମାସକୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଭାବେ ପାଳନ କରାଯାଉଥାଏ କିନ୍ତୁ ବହୁ ପୂର୍ବରୁ ଆନ୍ସିଏଣ୍ଟ ସିଭିଲାଇଜେସନ୍ ଆଣ୍ଟିଅନ୍ତ ଫେଷ୍ଟିଭାଲ୍ ମାନେ କ'ଣ କରୁଥିଲେ ପୁରାତନ ପର୍ବ ତାକୁ ରିଟର୍ଣ୍ଣ ଅଫ୍ ଦ ସନ୍ ବୋଲି ପାଳନ କରାଉଥିଲା ଏ ହେଉଛି ଡେ ଅଫ୍ ଲାଇଟ୍ ତେଣୁ ଯେତେବେଳେ ଆନ୍ସିଏଣ୍ଟ ସିମ୍ବଲ୍ ଅଫ୍ ଦ ରିବାର୍ଥ ଅଫ୍ ଦ ଲାଇଟ୍ ଆଲୋକର ଜ୍ୟୋତିର ପୁନର୍ଜନ୍ମ ସେଇ ଦିବ୍ୟ ଜ୍ୟୋତିର ପୁନର୍ଜନ୍ମ ଭାବେ ସେଇଟା ପାଳନ କରି ଆସୁଥିଲେ ତାହା ମଧ୍ୟ ଆମେ ପାଳନ କରୁଛୁ ତା ସେଇ ଦିନ ଗୋଟାଏ ଦିନ ହେଇଛି କ'ଣ ଆପଣଙ୍କର ପଡ଼ିଯାଇଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ବୋଲିକରି ସେଦିନ ପାଳନ କରାଯାଉଛି ପଡ଼ିଛି ତେଣୁ ସେଦିନଠାରୁ ପାଳନ କରି ଆସୁଛନ୍ତି ଅନ୍ତତଃ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯେମିତି ଆମେ ଜାଣିଛୁ ଶ୍ରୀଅରବିନ୍ଦଙ୍କ ଜନ୍ମଦିନରେ ଭାରତବର୍ଷର ସ୍ୱାଧୀନତା ପଡ଼ିଛି ଭାରତବର୍ଷର ସ୍ୱାଧୀନତାରେ ଶ୍ରୀଅରବିନ୍ଦ ଆସିନାହାନ୍ତି କାରଣ ଶ୍ରୀଅରବିନ୍ଦ ଜନ୍ମ ହେବାର ଅନେକ ବର୍ଷ ପରେ ଭାରତର ସ୍ୱାଧୀନତା ଅନ୍ତତଃ ସ୍ଥିରୀକୃତ ହୋଇ ପ୍ରିଫିଗର୍ଡ ପ୍ରିଡେଷ୍ଟିନ୍ ହୋଇକରି ସେମିତି ପଡ଼ିଥିଲା ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଡିସେମ୍ବର ମାସ 25 1962 ଏଇ ଯେଉଁ ପ୍ରଥମ ମାସଟା ମେସେଜଟା ଦେଉଛି ସିଏ ହେଉଛି 26 December 1969 ତା'ର 1962 ଏକ୍ସମାସ ଦିନ ମାଆଙ୍କର ଗୋଟେ ମେସେଜ୍ ଆସିଥିଲା ହାପି ଖ୍ରୀଷ୍ଟମାସ ଟୁ ୟୁ ଅଲ୍ ଗୋଟେ ଚମତ୍କାର ମେସେଜ୍ ଦେଇ ଆସିଥିଲା ହାପି ଖ୍ରୀଷ୍ଟମାସ ଟୁ ଅଲ୍ ସମସ୍ତଙ୍କୁ ଭବ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏକ୍ସମାସ ଲେଟ୍ ଦ ନ୍ୟୁ ଲାଇଟ୍ ଇଲୁମ ୟୋର୍ ଥଟ୍ ଏ ଯେଉଁ ନବ ଆଲୋକ ନବଜ୍ୟୋତି ଆସି ପହଞ୍ଚୁଛି ତାହା ଆପଣଙ୍କ ଚିନ୍ତାକୁ ଜ୍ୟୋତିର୍ମୟ କରୁ ଆଣ୍ଡ ୟୋର୍ ଲାଇଫ୍ ଜୀବନକୁ ଜ୍ୟୋତିର୍ମୟ କରୁ ଗଭର୍ନ ୟୋର୍ ହାର୍ଟ ଆଣ୍ଡ ଗାଇଡ୍ ୟୋର୍ ଆକ୍ସନ୍ ତୁମ ହୃଦୟକୁ ଶାସନ ଅନୁଶାସନ କରିବା ଆରମ୍ଭ କରୁ ଏବଂ ତୁମର ପ୍ରତ୍ୟେକ କ୍ରିୟାଧାରାକୁ ଇଏ କ'ଣ କରୁ ନା ଗାଇଡ୍ କରିବା ଆରମ୍ଭ କରୁ ବ୍ଲେସିଂସ୍ ଟୁ ଏଭ୍ରିବଡ଼ି ଚମତ୍କାର ମେସେଜ୍ 1962 ଡିସେମ୍ବର ମାସ 25 ଆଉ ଥରେ କହୁଛି ହାପି ଏକ୍ସମାସ ଟୁ ଅଲ୍ ଲେଟ୍ ଦ ନ୍ୟୁ ଲାଇଟ୍ ଇଲୁମ ୟୋର୍ ଥଟ୍ ୟୋର୍ ଲାଇଫ୍ ଗଭର୍ନ ୟୋର୍ ଥଟ୍ ଆଣ୍ଡ ୟୋର୍ ଲାଇଫ୍ ଗଭର୍ନ ୟୋର୍ ହାର୍ଟ ଆଣ୍ଡ ଗାଇଡ୍ ୟୋର୍ ଆକ୍ସନ୍ ବ୍ଲେସିଂସ୍ ଟୁ ଏଭ୍ରିବଡ଼ି ତାପରେ ପୁନର୍ବାର ଏଇ ଯେଉଁ ପାଳନ ଉପରେ ଆମେ ଜାଣିଛୁ ଆମ ଭିତରୁ ଆମ ନିଜ ଭିତରୁ ଗୋଟିଏ ପ୍ରେରଣା ଆସେ ପ୍ରଚୋଦନା ଆସେ ଆମେ ଜାଣିଛୁ ଫେଦର ଖ୍ରୀଷ୍ଟମାସ ଜାଣିଛନ୍ତି ଯେଉଁ ତିନିଟା ଫାଦର ସନ୍ ଏସବୁ ଯେଉଁ ଜିନିଷ ବିଷୟରେ ସେମାନେ ଗ୍ରହଣ କରନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଯେଉଁ ଚାରିଟି କେମିତି କ'ଣ ଲାଭ ଲୋକମାନଙ୍କୁ ସେବା କରିବା ମେଡ଼ିକାଲ ବିଭିନ୍ନ ପ୍ରକାର ପର୍ବପର୍ବାଣି ସେବା ମନୋବୃତ୍ତି ଲେଖି ଅନେକ ସେମାନେ କରନ୍ତି କିନ୍ତୁ ସର୍ଭିସ୍ ଟୁ ମ୍ୟାନ୍କାଇଣ୍ଡ ଇଜ୍ ସର୍ଭିସ୍ ଟୁ ଗଡ଼୍ କିନ୍ତୁ ତାକୁ ତା'ର ପଶ୍ଚାତରେ ମଧ୍ୟ ଅନେକ ନେଗେସନ୍ ମଧ୍ୟ ଅଛି ତାହା ଆମେ ଜାଣିଛୁ ଯାହାକୁ ଶ୍ରୀଅରବିନ୍ଦୁ ତାଙ୍କ ଲେଖାରେ କହିଛନ୍ତି ଅବଶ୍ୟ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ସାଙ୍କେତିକରେ କହୁଛନ୍ତି ପିଟି ଇଜ୍ ଏ ୱିକନେସ୍ ଇନ୍ ଦ ହାର୍ଟ ଗୁଡ଼ନେସ୍ ଏ ଲାକ୍ସିଟି ଇନ୍ ଦ ବ୍ରେନ୍ ହି ସର୍ଭସ୍ ଦ ୱାର୍ଲ୍ଡ ଦ୍ୟାଟ୍ ହିମ୍ ଦ ୱାର୍ଲ୍ଡ ମେ ସର୍ଭ
ତାପରେ କାହିଁକି ନା ସେବା ମାନବ ସେବା ମାଧବ ସେବା କିନ୍ତୁ ପ୍ରକୃତରେ କହୁଛନ୍ତି ମୁଁ ସେବା କରୁଛି କାରଣ ଇଏ ଉଠିବ ଏବଂ ମୋତେ ସେବା କରିବା ଆରମ୍ଭ କରିବ ତେଣୁ ତାପରେ କହୁଛନ୍ତି ଯେଉଁଟା ଯେମିତି ଅଲ୍ଟ୍ରିଜିମ୍ ଇଜ୍ ଇଗୋସ୍ ଅଦର୍ ଫେସ୍ କିନ୍ତୁ ତାକୁ ନେଇକରି ମଧ୍ୟ ଆମେ ଯେ ଧର୍ମମାନେ ଅବଧର୍ମ ହୋଇନାହାନ୍ତି ଯେତେବେଳେ ପାଳନ କରାଯାଇଥିଲା ଯେତେବେଳେ ଧର୍ମ ଆସିଥିଲେ ଯେଉଁମାନେ ଧର୍ମ ପ୍ରଚାରକ ଆସିଥିଲେ ସେମାନେ ଯେ ଭୁଲ କରିଥିଲେ ତାହା ନୁହେଁ ପରବର୍ତ୍ତୀ ଅବସ୍ଥାରେ ତା'ର ପରଭର୍ସନ୍ କେବଳ ଏଇ ହ୍ୟୁମାନ୍ ସୋସିଓଲୋଜି ଡିଭିଜନ୍ ଏଇ ଯେଉଁ ମାନେ ଡିଭିଜିବିଲିଟି ଏଇ ଯେଉଁ ଅହଙ୍କାର ଏ ସଂକୀର୍ଣ୍ଣତା ଇଏ କ'ଣ କରିଛି ନା ଧର୍ମକୁ ବାଟକୁ ଉଗାଳିଛି ଏବଂ ଭିନ୍ନ ପଥରେ ଧର୍ମକୁ ନେଇଛି ଯାହା ହଉ ଆମେ ତାର ପଢ଼ିବା ଫାଦର୍ କ୍ରିଷ୍ଟମାସ୍ ଆଇ ଇଭୋକ୍ ଟୁ ୟୁ ଟୁଡେ ମୁଁ ତୋତେ ପ୍ରଣାମ କରୁଛି ଇଭୋକ୍ କରୁଛି ଆଣ୍ଡ ଆନ୍ସର୍ ଦ ଆୱାର୍ କଲ୍ ଆମର ପ୍ରତ୍ୟେକ ଆହ୍ୱାନକୁ ଉତ୍ତର ଦିଅ କମ୍ ବିୟରିଂ ଅଲ୍ ଆୱାର୍ ମାର୍ଭଲସ୍ ଗିଫ୍ଟସ୍ କମ୍ ବିୟରିଂ ଆୱାର୍ ଅଲ୍ ଆୱାର୍ ମାର୍ଭଲସ୍ ଗିଫ୍ଟସ୍ ଦ ଗ୍ରେଟ୍ ଡିସ୍ପେନ୍ସର୍ ଅଫ୍ ଦ ୱାର୍ଲଡ଼ଲି ପ୍ରଜେସନ୍ ତାଙ୍କର ପ୍ରାର୍ଥନା ଯାହାକୁ ନେଇକରି ଆମେ ଜାଣି ଗ୍ରେଟ୍ ଡିସ୍ପେନ୍ସର୍ ଅଫ୍ ଦ ୱାର୍ଲଡ଼ଲି ପ୍ରଜେସନ୍ ୟୁ ଆର୍ ଦ କହୁଛନ୍ତି ଯାହାକୁ କହୁଛନ୍ତି ୟୁନାଇଟିଂ ଫ୍ରେଣ୍ଡ ହୁ ହିୟର୍ସ ଏଭ୍ରି ରିକ୍ୱେଷ୍ଟ ପ୍ରତ୍ୟେକ ଆମର କାହାଣୀ ପ୍ରତ୍ୟେକ ଯେଉଁ ଆମେ ଅନୁରୋଧ କରୁଛୁ ତାକୁ ତୁ ଶୁଣୁଛୁ ଆଣ୍ଡ ଗ୍ରାଣ୍ଟସ୍ ଇଟ୍ ଜେନେରସ୍ଲି ସବୁଯାକ ଆମକୁ ଗ୍ରାଣ୍ଟ କରି ଚାଲିଛୁ ତାପରେ କହୁଛନ୍ତି କ'ଣ ଗିଭ୍ ଇଚ୍ ୱାନ୍ ଦ ମେଟେରିଆଲ ଅବଜେକ୍ଟ ଅଫ୍ ଦ ଆୱାର ଡିଜାୟାର ଆମ କାମନାର ସବୁ ଯେତେ ଜିନିଷ ଅଛି ତାକୁ ଆମକୁ ଦେବା ଆରମ୍ଭ କର ଆଜ୍ ଫର୍ ମି ଆଣ୍ଡ ଗିଭ୍ ଏନଫ୍ ଗିଭ୍ ମି ମଚ୍ ସୋ ଦ୍ୟାଟ୍ ଆଇ ମେ ଗିଭ୍ ଲାର୍ଜଲି ଟୁ ଅଲ୍ ତେଣୁ ଏ ଯେ ପ୍ରାର୍ଥନାର ଜିନିଷ ଅନେକ ସମୟରେ ସେମାନେ ପ୍ରାର୍ଥନା କରନ୍ତି ଅନେକ ରୂପ ଦେଖନ୍ତି ଆପଣ ଟେଷ୍ଟାମେଣ୍ଟ ନ୍ୟୁ ଟେଷ୍ଟାମେଣ୍ଟ ଦେଖନ୍ତି ତାଙ୍କର ବାଇବେଲ ମଧ୍ୟ ପଢ଼ନ୍ତି ଯେଉଁ ବାଇବେଲକୁ ସେମାନେ ଧର୍ମଗ୍ରନ୍ଥକୁ ପୁରାଣ ସେମାନଙ୍କର ଧର୍ମଗତ ଖ୍ରୀଷ୍ଟିଆନଙ୍କର ଧର୍ମଗ୍ରନ୍ଥକୁ ସେମାନେ ବିରାଟ ଆକାରରେ ସେମାନେ ପାଳନ କରନ୍ତି ତାପରେ ଶ୍ରୀ ଅରବିନ୍ଦ ମା ପୁନର୍ବାର କହୁଛନ୍ତି ଇଟ୍ ଇଜ୍ ଦ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ ସେଇ ଜିନିଷକୁ ପୁନର୍ବାର ମା କହୁଛନ୍ତି ଇଟ୍ ଇଜ୍ ଦ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ ଆଲୋକ ଜ୍ୟୋତିର ଇଏ ହେଉଛି ପର୍ବ ଏକ୍ସମାସ୍ ଇଜ୍ ଦ ଫେଷ୍ଟିଭାଲ୍ ଅଫ୍ ଦ ରିଟର୍ନ ଅଫ୍ ଲାଇଟ୍ ସେଇ ଯେଉଁ ଆଲୋକର ପ୍ରତ୍ୟାଗମନର ଦିନ ତାପରେ ହ୍ୱେନ୍ ଦ ଡେଜ୍ ୱେଆର୍ ଓଲ୍ଡର୍ ଦେନ୍ ଦ ଖ୍ରୀଷ୍ଟିଆନିଟି ଏହିସବୁ ଯେଉଁ ଦିନ ଆମେ ପାଳନ କରୁଛୁ ଏଇଟା ହେଉଛି ଖ୍ରୀଷ୍ଟିଆନିଟି ବା ଖ୍ରୀଷ୍ଟଙ୍କର ଜନ୍ମ ବା ଖ୍ରୀଷ୍ଟିଆନଙ୍କର ଧର୍ମ ପ୍ରଚାରର ଅନେକ ପୁରୁଣା ସଂସ୍ଥା ଥିଲା ହ୍ୱେନ୍ ଇନ୍ ଦ ଡେଜ୍ ଅଫ୍ ଦ ବିଗିନିଂ ଟୁ ଗ୍ରୋ ଲାର୍ଜର୍ ଲଙ୍ଗର୍ ତେଣୁ ଏହିସବୁ ଜିନିଷ ବିଙ୍ଗ ଟୁ କ'ଣ ହେଉଛି ଡେଜ୍ ୱେଆର୍ ବିଙ୍ଗ ଟୁ ଗ୍ଲୋ ଲାର୍ଜର୍ ବଡ଼ ଦିନ ଗୁଡ଼ାକ ଧୀରେ ଧୀରେ ଆଜିଠାରୁ କ'ଣ ହେବ ନା ବଡ଼ ହେବା ଆରମ୍ଭ କରିବ ଶୀତର ପ୍ରତ୍ୟେକ କମିବ ତେଣୁ କହୁଛନ୍ତି ମେରି ଏକ୍ସମାସ୍ ମା କହିକିରି ହସୁଛନ୍ତି ମମ୍ ପେଟିଟ୍ ଦ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ ତାପରେ ପୁନର୍ବାର ମାଆଙ୍କର ଆଉ ଗୋଟେ ଜିନିଷ ଆଶ୍ରମ ବିଷୟରେ ଯେଉଁ ପାଳନ ହେଉଥିଲା ମା ଜାଣିଛନ୍ତି ଆଗରୁ କୁହାଯାଇଛି ଯେ ଥିଏଟରରେ ପାଳନ ହେଉଥିଲା ମିଠ ମାନେ ଇଏ ବଣ୍ଟା ହେଉଥିଲା କେକ୍ ବଣ୍ଟା ହେଉଥିଲା ଗିଫ୍ଟ ବଣ୍ଟା ହେଉଥିଲା ସମସ୍ତେ ପରସ୍ପରକୁ ଆଲିଙ୍ଗନ କରୁଥିଲେ କୋଳାଗ୍ରତ ଅବସ୍ଥା ସମସ୍ତେ ସମସ୍ତଙ୍କୁ ଗ୍ରିଟ୍ କରୁଥିଲେ ବନାନୀ ନୂଆ ବର୍ଷର କଥା ଏଠି ବନ୍ ନୋଏଲ ବୋଲିକରି କହୁଥିଲେ ମେରି ଏକ୍ସମାସ୍ ହାପି ଏକ୍ସମାସ୍ ବୋଲିକରି କହୁଥିଲେ ଶୁଭ ବଡ଼ଦିନ ମଧ୍ୟ କହୁଥିଲେ ତେଣୁ କହୁଛନ୍ତି ଇନ୍ ଇଂଲଣ୍ଡ ମାଆଙ୍କର ଗୋଟେ ଜିନିଷ ଏକ୍ସମାସ୍ ଇଜ୍ ଏ ଭେରି ହାପି ଫ୍ୟାମିଲି ଆଫେୟାର ତେଣୁ ଏଇ ଯେଉଁ ଇଂଲଣ୍ଡକୁ ଯେତେବେଳେ ଯାଇକରି ପହଞ୍ଚିବ ସେତେବେଳର ସମୟ କହୁଛନ୍ତି ଇଟ୍ ୱାଜ୍ ଏ ଭେରି ହାପି ଫ୍ୟାମିଲି ଆଫେୟାର ତେଣୁ ତାକୁ ଆମେ ପାଳନ କରିବାର ଆରମ୍ଭ କରିଛୁ ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ଏ ଯେଉଁ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରେ ଆମେ ଦେଖିବା କିଛି ମାଆଙ୍କର ସେହି ଯୁଗୋପଯୋଗୀ ମେସେଜ୍ ଯାହାକି ପ୍ରତିଥର ସେ ନୂଆ ବର୍ଷରେ ଏକ୍ସମାସ୍ ଦିନ ଖ୍ରୀଷ୍ଟମାସ ଦିନ ସେ ଦେଉଥିଲେ ଆମେ ପ୍ରଥମରୁ ଆରମ୍ଭ କରିବା ଆମେ ଦେଖିଛନ୍ତି 1950 ଡିସେମ୍ବର ମାସ ଆଜିର ଏହି ଦିନରେ କହୁଛନ୍ତି ଦ୍ୟାଟ୍ ଇଜ୍ ୱାଇ 25th ଡିସେମ୍ବର ୱାଜ୍ ଦ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ କହୁଛନ୍ତି ଏହି ଜିନିଷ ଲଙ୍ଗ୍ ବିଫୋର୍ ଯୀଶୁ ଖ୍ରୀଷ୍ଟ ୱାଜ୍ ବର୍ନ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାର ଅନେକ ପୂର୍ବରୁ ଆକୁ ଆମେ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ ରୂପେ ପାଳନ କରୁଥିଲୁ ତାପରେ ଏ ଯେଉଁ ଫେଷ୍ଟିଭାଲ୍ ଇଜ୍ ଦ ସତ କଥା କହିବାକୁ ଗଲେ ଇଏ ହେଉଛି କ'ଣ ଇନ୍ଭୋକ୍ ପ୍ରଥାରେ ପାଳନ ଲଙ୍ଗ୍ ବିଫୋର୍ ଦ ଖ୍ରୀଷ୍ଟିଆନିଟି ଆଣ୍ଡ ଅରିଜିନାଲି ଏଇଟା ପାଳନ କରାଯାଉଥିଲା ଅରିଜିନେଟେଡ୍ ଇନ୍ ଇଜିପ୍ଟ ଇଜିପ୍ଟରେ ଏ ଜିନିଷ ହୋଇଥିଲା ଅନେକ ଦିନରୁ ଆମେ ୟାକୁ ପାଳନ କରୁଥିଲେ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ ବୋଲି ମଝିରେ ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ସେହିଦିନଠାରୁ ତାଙ୍କୁ ସେମାନେ ପାଳନ କରୁଛନ୍ତି ତାଙ୍କର ଏକ୍ସପାନ୍ସନ୍ ହୋଇଚାଲିଛି କିନ୍ତୁ ଅନେକ ଦିନରୁ ଏଇଟା ଅରିଜିନେଟ୍ ହୋଇଥିଲା ଇଜିପ୍ଟରେ ଆଣ୍ଡ ପ୍ରୋବାବ୍ଲି ଦ ବାର୍ଥ ଡେ ଅଫ୍ ଦ କ୍ରାଷ୍ଟ ସେମ୍ ଡେ ଅଫ୍ ଦ ରିଟର୍ନ ଅଫ୍ ଦ ଲାଇଟ୍ ମା କହୁଛନ୍ତି ସମ୍ଭବତଃ
ଇଜିପ୍ଟ ଯେଉଁଦିନ ପାଳନ କରୁଥିଲା ଏହି ଦିନକୁ ଡେ ଅଫ୍ ଲାଇଟ୍ ବୋଲିକରି ପାଳନ କରୁଥିଲା, ଡେ ଅଫ୍ ଦ ରିଟର୍ନ ଅଫ୍ ଦ ସନ୍ ବୋଲିକରି କହୁଥିଲ, ସେହି ଦିନରେ ଯୀଶୁଖ୍ରୀଷ୍ଟଙ୍କର ଆବିର୍ଭାବ ହେଲା ଏବଂ ଯୀଶୁଖ୍ରୀଷ୍ଟଙ୍କର ଫଲୋଅର୍ମାନେ ସେହି ଧର୍ମ ଯେଉଁମାନେ ଫଲୋଅର୍ମାନେ ସେହିମାନେ ତାକୁ ଯୀଶୁଖ୍ରୀଷ୍ଟଙ୍କୁ ସେହି ଦିନଠାରୁ ବଡ଼ଦିନ ରୂପେ ଏକ୍ସମାସ୍ ବୋଲିକରି ପାଳନ କରିବା ଆରମ୍ଭ କଲେ। ତାର ପରବର୍ତ୍ତୀ ଅବସ୍ଥାରେ ମା ଆହୁରି ଗୋଟାଏ ଚମତ୍କାର କଥା କହୁଥିଲେ, ଏକ୍ସମାସ୍ ଷ୍ଟାର୍ ୱାଜ୍ ମେଡ୍ ଇନ୍ ବାଇ ନିଷ୍ଠା ଆଶ୍ରମର କଥା କହିଛନ୍ତି। ଏକ୍ସମାସ୍ ଟ୍ରି ୱାଜ୍ ଦେନ୍ ପ୍ଲାଣ୍ଟେଡ୍ ଇନ୍ ଫ୍ରଣ୍ଟ ଅଫ୍ ଦ ଆଶ୍ରମ କୋର୍ଟୟାର୍ଡ଼। ତେଣୁ ସେମାନେ କ'ଣ କରିଛନ୍ତି ନା ନୂଆବର୍ଷରେ ଏକ୍ସମାସ୍କୁ ଭଲ ଭାବରେ ପାଳନ କରିଛନ୍ତି। ଏକ୍ସମାସ୍ ନୂଆବର୍ଷ ଦୁଇଟା ଯାକ ଆଶ୍ରମର ମଧ୍ୟ ବିଭିନ୍ନ ପ୍ରକାର ସେଲିବ୍ରେସନ୍ ଭିତରେ ଇଏ ହେଉଛି ଗୋଟେ ବନ୍ ସେଲିବ୍ରେସନ୍। 1939 ମସିହାରେ ଏକ୍ସମାସ୍ ଉପରେ ଖ୍ରୀଷ୍ଟମାସ୍ ଉପରେ ମାଆଙ୍କର ଗୋଟେ ଦେଖା ଥିଲା, ଯେଉଁ ଗୋଟେ ଫଟୋରେ ଆମେ ଦେଖୁ ଅଧିକାଂଶ ସମୟରେ ଉଦାର ନିଷ୍ଠା ୱିଥ୍ ପ୍ରେସିଡେଣ୍ଟ ଉଡ୍ରୋ ୱିଲସନ୍ଙ୍କର ଡଟର ତାଙ୍କରି ପାଖରେ ଠିଆ ହୋଇଛନ୍ତି। ତେଣୁ ୟାକୁ ଦେଖିବାରେ ଆମେ ସେ ଫଟୋ ମଧ୍ୟ ବହୁତ ଚମତ୍କାର ଫଟୋ ହୋଇଥିଲା, ଆମେ ଦେଖିଥାନ୍ତୁ ଦେଖିଥିଲୁ। 1961 ମସିହାକୁ ଯଦି ଆପଣ ଫେରିଯାଆନ୍ତି, ଯାହାକୁ ଆମେ ଦେଖୁଛନ୍ତି ଲାଷ୍ଟ ଭିଜିଟ୍ ଅଫ୍ ଦ ମଦର୍ ଟୁ ଦ ଥିଏଟର, 1961 ହେଉଥିଲା ମାଆଙ୍କର ଥିଏଟରକୁ, ଏଇ ଯେଉଁ ଏକ୍ସମାସ୍ ସେଲିବ୍ରେସନ୍ର ସେଇଟା ଥିଲା ବୋଧେ ଶେଷ ଅକେଜନ୍ ଯାହା ଆମେ ଲକ୍ଷ୍ୟ କରିଛୁ। 1959 ମସିହାରେ ମାଆଙ୍କର ବ୍ଲେସିଂସ୍ ଥିଲା, ନୋଏଲ ବ୍ଲେସିଂସ୍, ହାପି ଖ୍ରୀଷ୍ଟମାସ୍ ନୋଏଲ, ବନ୍ ନୋଏଲ, ହାପି ଏକ୍ସମାସ୍, ହାପି ଖ୍ରୀଷ୍ଟମାସ୍, ତାପରେ ପାଖରେ ସାଙ୍ଗରେ ଥିବ ବ୍ଲେସିଂସ୍। 1960 ମସିହାକୁ ଆସିଲୁ, ଚମତ୍କାର ଭାବରେ ଆଉ ଗୋଟେ ମେସେଜ୍ ଆସିଲା ମାଆଙ୍କର, ବନ୍ ନୋଏଲ ବ୍ଲେସିଂସ୍। 1961 ମସିହାରେ ଥିଲା ନୋଏଲ କେବଳ ଥିଲା, 1969 ମସିହାରେ ଥିଲା ଖାଲି ଥିଲା ନୋଏଲ, 1960 ମସିହାରେ ଆସିକରି ପହଞ୍ଚିଲା ବନ୍ ନୋଏଲ ବ୍ଲେସିଂ। ତାପରେ 1962 ମସିହାକୁ ଯେତେବେଳେ ଆମେ ପର୍ଯ୍ୟବେକ୍ଷଣ କରୁ ଦେଖୁଥିଲୁ, ମାଆଙ୍କର ଗୋଟେ ଚମତ୍କାର ମେସେଜ୍ ଆସିଲା, ଯୁଗାନ୍ତକାରୀ ମେସେଜ୍ ଗୋଟିଏ ଆସିଥିଲା, ମେ ଦ ନ୍ୟୁ ଲାଇଟ୍ ଇଲ୍ୟୁମ୍ ୟୋର୍ ଥଟ୍ସ, ଏକ ସେଇ ଯେଉଁ ନବ ଜ୍ୟୋତି ଆସୁଛି, ନୂତନ ଆଲୋକ ଆସିକରି ପହଞ୍ଚୁଛି, ତାହା ତୁମର ଚିନ୍ତାକୁ ଜ୍ୟୋତିର୍ମୟ କରୁ, ଆଣ୍ଡ ୟୋର୍ ଲାଇଫ୍ସ ଗଭର୍ନ ୟୋର୍ ହାର୍ଟ, କ'ଣ କରିବ ଇଲ୍ୟୁମ୍ ୟୋର୍ ଥଟ୍ସ ଆଣ୍ଡ ଲାଇଫ୍ସ, ତୁମ ଜୀବନକୁ ଏବଂ ତୁମର ଚିନ୍ତନକୁ ଜ୍ୟୋତିର୍ମୟ କରୁ, ଆଣ୍ଡ ଗଭର୍ନ ୟୋର୍ ହାର୍ଟ୍ସ, ତୁମର ହୃଦୟକୁ ଅନୁଶାସନ କରୁ, ଆଣ୍ଡ ଗାଇଡ୍ ୟୋର୍ ଆକ୍ଟିଭିଟିଜ୍, ତାପରେ ଲେଖିଲେ ତୁମର ଆକ୍ଟିଭିଟି କ୍ରିୟାଧାରାକୁ ସେ ଗାଇଡ୍ କରୁ ବ୍ଲେସିଂସ୍। 24/12/1963 ମସିହାରେ ମାଆଙ୍କର ମେସେଜ୍ ଆସିକରି ପହଞ୍ଚିଲା, ଜୟକ୍ସ ନୋଏଲ, ଆନନ୍ଦମୟ ହେଇଉଠୁ, ଲେଟ୍ସ ସେଲିବ୍ରେଟ୍ ଦ ଲାଇଟ୍ ବାଇ ଲେଟିଂ ଦ ଇଟ୍ ଏଣ୍ଟର୍ ଇନ୍ ଟୁ ଅସ୍, ତେଣୁ ଆମେ କ'ଣ କରିବା, ଲେଟ୍ସ ସେଲିବ୍ରେଟ୍ ଦ ଲାଇଟ୍, ସେଇ ଯେଉଁ ଆଲୋକ, ସେଇ ଯେଉଁ ଜ୍ୟୋତିର ଦିନ, ଯେଉଁ ଜ୍ୟୋତି ଆଲୋକ ଆସୁଛି, ତାକୁ ଆମେ ଚାଲନ୍ତୁ ପାଳିବା, ସେଲିବ୍ରେଟ୍ କରିବା, ଉତ୍ସବ ମନେଇବା, ବାଇ ଲେଟିଂ ଇଟ୍ ଏଣ୍ଟର୍ ଇନ୍ ଟୁ ଅସ୍, ତାକୁ ଛାଡ଼ିଦେବା, ସେ ଆମ ଭିତରକୁ ପ୍ରବେଶ କରିଯାଉ, ଏବଂ ସେଇ ପ୍ରବେଶକୁ ଆମେ ନେଇକରି ଉତ୍ସବ ମନେଇବା ଆରମ୍ଭ କରିବା। 1964 ମସିହାକୁ ଆମେ ଯିବା, ଇଫ୍ ୟୁ ୱାଣ୍ଟ ଟୁ ପିସ୍ ଅପନ୍ ଦ ଆର୍ଥ, ଫାଷ୍ଟ ଏଷ୍ଟାବ୍ଲିଶ୍ ପିସ୍ ଇନ୍ ୟୁଅର୍ ହାର୍ଟ, ଦୁଇଟା ବାକ୍ୟ ସେଇ ବର୍ଷ ଦେଇଥିଲେ ଯାହାକି ରିଅଲି ଯୁଗାନ୍ତକାରୀ। ପ୍ରଥମ ବାକ୍ୟ ହେଉଛି କ'ଣ, ଇଫ୍ ୟୁ ୱାଣ୍ଟ ପିସ୍ ଅପନ୍ ଦ ଆର୍ଥ, ପୃଥିବୀରେ ଯଦି ଶାନ୍ତି ଚାହୁଁ ତାହେଲେ ପ୍ରଥମେ ତୁମ ନିଜ ହୃଦୟରେ ଶାନ୍ତି ପ୍ରତିଷ୍ଠା କର। ସେକେଣ୍ଡ ପାଖରେ କହିଲେ, ଇଫ୍ ୟୁ ୱାଣ୍ଟ ୟୁନିଅନ୍ ଇନ୍ ଦ ୱାର୍ଲ୍ଡ, ଯଦି ବିଶ୍ୱର ଏକୀକରଣ ଚାହୁଁ ତାହେଲେ ଗୋଟାଏ ଜିନିଷ କରିବ, ଫାଷ୍ଟ ୟୁନିଫାଏ ଦ ଡିଫରେଣ୍ଟ ପାର୍ଟସ୍ ଅଫ୍ ଦ ବିଙ୍ଗ, ପ୍ରଥମେ ନିଜର ସତ୍ତାର ବିଭିନ୍ନ ଅଂଶକୁ ଏକତ୍ରୀକରଣ କର, ଏକତ୍ଵ କରିବା ଆରମ୍ଭ କର, ବ୍ଲେସିଂସ୍, ଚମତ୍କାର କଥା। ଇଫ୍ ୟୁ ୱାଣ୍ଟ ପିସ୍ ଅପନ୍ ଆର୍ଥ, ଫାଷ୍ଟ ଏଷ୍ଟାବ୍ଲିଶ୍ ପିସ୍ ଇନ୍ ୟୁଅର୍ ହାର୍ଟ। ସେକେଣ୍ଡରେ କହୁଛନ୍ତି, ଇଫ୍ ୟୁ ୱାଣ୍ଟ ୟୁନିଅନ୍ ଇନ୍ ୱାର୍ଲ୍ଡ, ତାହେଲେ କ'ଣ ହେବ, ଫାଷ୍ଟ ୟୁନିଫାଏ ଡିଫରେଣ୍ଟ ପାର୍ଟସ୍ ଅଫ୍ ବିଙ୍ଗ, ବ୍ଲେସିଂସ୍। 1965 ମସିହାରେ ମାଆ ଆସୁଛନ୍ତି, ପୁନର୍ବାର କହିଲେ ବନ୍ ୱେଲ୍ ଟୁ ଅଲ୍, ବନ୍ ନୋଏଲ, ନୋଏଲ ବୋଲିକରି ଆଉ ଥରେ କହୁଛି, ସେଟା ହେଉଛି ଏକ୍ସମାସ୍ ହାପି ଖ୍ରୀଷ୍ଟମାସ୍, ବନ୍ ନୋଏଲ। ତାପରେ 1966 ମସିହାରେ ପୁନର୍ବାର ଆଉ ଥରେ କହିଲେ, କିନ୍ତୁ ତା ସହିତ ଆଉ ଟିକେ ଯୋଡ଼ିଲେ, ବନ୍ ନୋଏଲ ଟୁ ଅଲ୍ ଇନ୍ ପିସ୍ ଆଣ୍ଡ ଜୟ, ଶାନ୍ତି ଏବଂ ଆନନ୍ଦର ସହ। 1967 ମସିହାରେ ପ୍ରଥମ କହିଲେ ୟୁନିଅନ୍ ଆଣ୍ଡ ଗୁଡ୍ ୱିଲ୍ ଅପନ୍ ଆର୍ଥ, ଭରି ଚମତ୍କାର ମେସେଜ୍, ୟୁନିଅନ୍ ଆଣ୍ଡ ଗୁଡ୍ ୱିଲ୍ ଅପନ୍ ଆର୍ଥ, ଏ ପୃଥିବୀ ଭିତରେ ଏକତ୍ରୀକରଣ, ଏକତ୍ୱକରଣ ଆଣ୍ଡ ଶୁଭେଚ୍ଛା। ଦ ରିଜିଡିଟି ଅଫ୍ ଦ ଆଉଟୱାର୍ଡ଼ ସେଲିବ୍ରେସନ୍, ଦେର୍ ଇଜ୍ ଏ ଲିଭିଂ ସିମ୍ବଲ୍, ନା କ'ଣ ହେଉଛନ୍ତି, ବିହାଇଣ୍ଡ ଦ ରିଜିଡିଟି ଅଫ୍ ଦ ସେଲିବ୍ରେସନ୍, ଆଉଟୱାର୍ଡ଼ ସେଲିବ୍ରେସନ୍, ଦେର୍ ଇଜ୍ ଦ ଲିଭିଂ ସିମ୍ବଲ୍। ତେଣୁ ସବୁଯାକ ସେଇ ଯେଉଁ ପାଳନ, ତା ଭିତରେ ଯେଉଁ ରିଜିଡିଟି, ତା ଭିତରେ ଗୋଟିଏ ଜିନିଷ ହେଉଛି ୟୁନିଅନ୍ ଆଣ୍ଡ ଗୁଡ୍ ୱିଲ୍, ୟାକୁ ନେଇକରି ଯିବାକୁ ପଡ଼ିବ। ଇଟ୍ ଇଜ୍ ଦ୍ୟାଟ୍ ୱି ମଷ୍ଟ ରିମେମ୍ବର, ଏଇ ଯେଉଁ ଗୁଡ୍ ୱିଲ୍, ୟୁନିଅନ୍,
ଏଇ ଜିନିଷକୁ ମନେ ପକାଇକି ଯିବାକୁ ପଡ଼ିବ। ଆଉ ମାଆଙ୍କର ୟୁନିଅନ୍ କହିବାର ଅର୍ଥ ୟୁନିଅନ୍ ୱିଥ୍ ଦ ଡିଭାଇନ୍, ତେଣୁ ଡିଭାଇନ୍କୁ ଜାଣିବା ବୁଝିବା ତାଙ୍କ ସହିତ, ଆଉ ଗୁଡ୍ ୱିଲ୍ ଫର୍ ଅଲ୍ ଆଣ୍ଡ ଗୁଡ୍ ୱିଲ୍ ଫ୍ରମ୍ ଅଲ୍, ଦ୍ୟାଟ୍ ଇଜ୍ ଦ ବେସିସ୍ ଅଫ୍ ସାଧନା। 1968 ମସିହାକୁ ଯଦି ଆମେ ଫେରିବା ସେଇ ଦିନରେ ଏକ୍ସ ମାସ ଦିନ, ଲେଟ୍ ଦ ଲାଇଟ୍ ଡନ୍ ଅନ୍ ଆୱାର୍ କନ୍ସିୟସ୍ନେସ୍, ଲେଟ୍ ଦ ଲାଇଟ୍ ଯେଉଁ ଆଲୋକର ଜ୍ୟୋତି ହେଉଛ ସେ ଯେଉଁ ଆଲୋକ କେବଳ ବାହାର ଆଲୁଅ ଜଳେଇକରି କିମ୍ବା କୁଶବିଦ୍ଧ ସେ ଯେଉଁ ଫଟୋକୁ ଟଙ୍ଗେଇ ଦେଇକି ତା ଭିତରେ ଗୋଟେ ବଲ୍ ଜଳେଇକରି ଆଲୋକ କଲେ ହେବ ନାହିଁ, ଅନେକ ଦିନ ରହିବ ନା, ତାହେଲେ କ'ଣ କରିବାକୁ ପଡ଼ିବ? ଲେଟ୍ ଦ ଲାଇଟ୍ ଡନ୍ ଇନ୍ ୟୋର୍ କନ୍ସିୟସ୍ନେସ୍, ତୁମ ଚେତନା ଭିତରେ ସେଇ ଆଲୋକର ସୂର୍ଯ୍ୟୋଦୟ ହେବା ଆରମ୍ଭ କରୁ, ଶୁଭ ସକାଳ ଆସୁ, ବ୍ଲେସିଂ ଟୁ ଅଲ୍। ତା'ପରେ 1969 ମସିହାରେ କହୁଛନ୍ତି ହେଲ୍ ଦ ନ୍ୟୁ ଲାଇଟ୍ ଦ୍ୟାଟ୍ ଇଟ୍ ମେ ଗ୍ରୋ ଇନ୍ ଅଲ୍ ହାର୍ଟସ୍, ତାଙ୍କୁ ସେଇ ଯେଉଁ ଆଲୋକକୁ ସେଇ ଜ୍ୟୋତିର ଚାଲନ୍ତୁ ଆମେ ପ୍ରାର୍ଥନା କରିବା, ତାକୁ ଡାକିବା, ତାକୁ ଆହ୍ୱାନ କରିବା, ଯାହାଦ୍ୱାରା କି ସେ କ'ଣ କରିବ ନା ସମସ୍ତଙ୍କ ଭିତରେ ଗ୍ରୋ କରିବା ଆରମ୍ଭ କରିବ। ତା'ପରେ 1970 ପୁନର୍ବାର କହିଲେ ବନ୍ ନୋଏଲ୍, ହାପି ଖ୍ରୀଷ୍ଟମାସ୍, ମେରି ଏକ୍ସମାସ୍। 1971 ମସିହାର ମେସେଜ୍ ଯଦି ଆପଣ ପଢ଼ିବେ, ସେଠି ଆସିକରି ପହଞ୍ଚିଲେ, ଗୋଟିଏ ଥର ଆସିକରି ପହଞ୍ଚିଲେ ବନ୍ ଆନେ ବ୍ଲେସିଂସ୍, ନୂଆବର୍ଷ କଥା, ସେଇ ନବବର୍ଷ ସେଇ 1971 ମସିହାରେ ଯେତେବେଳେ ବନ୍ ନୋଏଲ୍ ଏକ୍ସମାସ୍ ନବ ବଡ଼ଦିନ ପାଇଁ ଯେଉଁ ମେସେଜ୍ ଆସିଥିଲା, ଦ ଟାଇମ୍ ହାଜ୍ କମ୍ ଫର୍ ଦ ରୁଲ୍ ଅଫ୍ ଦ ଫଲ୍ସ ଫର୍ ଦ ରୁଲ୍ ଅଫ୍ ଦ ଫଲ୍ସ ଟୁ ଏଣ୍ଡ, ସେଇ ମିଥ୍ୟାଚାରର ଶାସନର ପରିସମାପ୍ତିର ସମୟ ଆସିକରି ପହଞ୍ଚିଗଲା, ମିଥ୍ୟା ଆଉ ଚାଲିପାରିବ ନାହିଁ, ତା'ର ଶାସନ ସରିଗଲା। ଇନ୍ ଦ ଟ୍ରୁଥ୍ ଆଲୋନ୍ ଇଜ୍ ଦ ସଲ୍ଭେସନ୍, ସତ୍ୟରେ ହିଁ କେବଳ ସେଇ ସତ୍ୟରେ ରହିବାରେ ବଞ୍ଚିବାରେ ସେଇ ସତ୍ୟ ହିଁ କେବଳ ହେଉଛି ମୁକ୍ତି ଏବଂ ଶାନ୍ତି। ତା'ପରେ ପୁନର୍ବାର ଆମେ ଦୁଇଟା ଚମତ୍କାର ମେସେଜ୍ ଆମେ ଦେଖିବାକୁ ପାଉ, କ'ଣ କହୁଛନ୍ତି, ୱି ୱାଣ୍ଟ ଟୁ ସୋ ଟୁ ଦ ୱାର୍ଲଡ ଦ୍ୟାଟ୍ ମ୍ୟାନ୍ କ୍ୟାନ୍ ବି ବିକମ୍ ଏ ଟ୍ରୁ ସର୍ଭିଟର୍ ଅଫ୍ ଦ ଡିଭାଇନ୍, ହୁ ୱିଲ୍ କୋଲାବୋରେଟ୍ ଇନ୍ ଦ ୱିଥ୍ ଅଲ୍ ସିନ୍ସିଅରିଟି। ମା ଚମତ୍କାର ଭାବରେ ଏ ମଣିଷ ସମାଜକୁ, ଏଇ ଯେଉଁ ସାଧାରଣ ମଣିଷକୁ, ଏଇ ଯେଉଁ ମଣିଷ ସମାଜ ଆମେ ତା ଭିତରେ ରହୁଛୁ, ସେଇ ଅଜ୍ଞାନରେ ପଶିଥିବା ମଣିଷମାନଙ୍କୁ ଚମତ୍କାର ବାଣିଦେଲେ, ୱି ୱାଣ୍ଟ ଟୁ ସୋ ଟୁ ଦ ୱାର୍ଲଡ, ଆମେ ପୃଥିବୀକୁ ଦେଖାଇଦେବାକୁ ଚାହୁଁ ଯେ ମଣିଷ କ୍ୟାନ୍ ବିକମ୍ ଦ ଟ୍ରୁ ସର୍ଭିଟର୍ ଅଫ୍ ଦ ଡିଭାଇନ୍, ଭଗବାନଙ୍କର ପରମ ସେବକ ହୋଇପାରିବ। ତେଣୁ ତା ପରର କଲ୍ ଥିଲା ହୁ ୱିଲ୍ କୋଲାବୋରେଟ୍ ଇନ୍ ଅଲ୍ ସିନ୍ସିଅରିଟି, କିଏ ନିଷ୍ଠାର ସହିତ ଆ ଭିତରେ କିଏ କୋଲାବରେଟ୍ କରିବ, ତାଙ୍କୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଗୋଟେ ଚମତ୍କାର ଜିନିଷ ରହୁଛନ୍ତି, ବନ୍ ନୋଏଲ୍ ଟୁ ଅଲ୍, ମା କହୁଛନ୍ତି ବନ୍ ନୋଏଲ୍ ଟୁ ଅଲ୍, ହାପି ଖ୍ରୀଷ୍ଟମାସ୍ ସମସ୍ତଙ୍କୁ, ଇନ୍ ପିସ୍ ଆଣ୍ଡ ଜୟ ମେ ଦିସ୍ ନ୍ୟୁ ଏକ୍ସମାସ୍, ଏଇ ଯେଉଁ ନବ ବଡ଼ଦିନ ଯେଉଁଟା ଏକ୍ସମାସ୍ ଅଛି, ବି ଫର୍ ୟୁ ଦ ଆଡ଼ଭେଣ୍ଟ ଅଫ୍ ଏ ନ୍ୟୁ ଲାଇଟ୍, ଏକ ନୂତନ ଆଲୋକର ଆଗମନ ହଉ, ନୂତନ ଆଲୋକର ଇଏ ଆଡ଼ଭେଣ୍ଟ କରୁ, ଓହ୍ଲେଇ ଆସୁ, ହାୟର୍ ଆଣ୍ଡ ପିଓର୍, ଯିଏକି ଉଚ୍ଚତରର ଏବଂ ପବିତ୍ରତମ ହୋଇଥିବ। ଏହା ମଧ୍ୟ ମାଆଙ୍କର ଲେଖା କଲେକ୍ଟେଡ୍ ୱାର୍କସ୍ ଅଫ୍ ଦ ମଦର୍ ଭଲ୍ୟୁମ୍ 15 ପେଜ୍ 196ରେ ଆମେ ପଢ଼ିବାକୁ ପାଉଛୁ, ପଢ଼ିଥିଲେ, ମେ ଦିସ୍ ନ୍ୟୁ ଏକ୍ସମାସ୍ ବି ଫର୍ ୟୁ ଦ ଆଡ଼ଭେଣ୍ଟ ଅଫ୍ ଏ ନ୍ୟୁ ଲାଇଟ୍ ହାୟର୍ ଆଣ୍ଡ ଦ ପିଓର। ତେଣୁ ଏଇଭଳି ଚମତ୍କାର ଜିନିଷ, ଚମତ୍କାର ବାଣୀକୁ ଯେତେବେଳେ ଆମେ ପଢ଼ୁ, ଜାଣୁ, ଆମେ ଯେତେବେଳେ ଅନୁମାନ କରୁ ଏବଂ ତାକୁ ପର୍ଯ୍ୟାଲୋଚନା କରୁ, ସେଥିରେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀରୁ କେତୋଟି ଲାଇନ୍ ଆମେ ତାକୁ ଦେଖିବା, ଆଲୋକ କେତେ ବାଟ ଯାଇଛି, ଜ୍ୟୋତି କେତେ ବାଟ ଯାଇଛି, ମଣିଷ କେତେ ପରିବର୍ତ୍ତନ ହୋଇଛି, ତାହା କେବଳ ତର୍ଜମା କରିବାର ଦିନ। କାରଣ ଆଜି ଆମେ ବଡ଼ଦିନ ପାଳନ କରୁଛୁ, ଠିକ୍ ନେକ୍ସଟ ଦିନ ନେକ୍ସଟ ସଟରଡ଼େ ଆମେ ବୋଧହୁଏ ଆସିକରି ପାଳନ କରୁଥିବା ନବବର୍ଷ ପାଳନ କରିଥିବା ବନାନି ବନାନି କହୁଥିବା, ଆଜି ଆମେ ବନ୍ ନୋଏଲ୍ କହୁଛନ୍ତି। ତେଣୁ ଚିନ୍ତା କରନ୍ତୁ, ମଣିଷ ଏମିତି ଆଉଟୱାର୍ଡ଼ଲି ଖାଉଛି, ନୂଆ ପିନ୍ଧୁଛି, କୋଳାଗ୍ରତ କରୁଛନ୍ତି, କୋଳାକୋଳି ହେଉଛନ୍ତି, ବନ୍ ନୋଏଲ୍ ବନାନି ବୋଲିକରି କହୁଛନ୍ତି, ନା ପ୍ରକୃତରେ ଆମେ କିଛି ବଦଳିଲୁଣି? କାରଣ ମଣିଷ ପ୍ରକୃତି ଅରିଜିନାଲ କନେକ୍ଟିଂ ଲିଙ୍କ ବିଟୁଇନ୍ ଦ ଡେମିଗଡ୍ ଆଣ୍ଡ ଦ ବିଷ୍ଟ, ପଶୁର ପଶୁତ୍ୱକୁ ଛାଡ଼ିକରି ଅନେକ ବାଟ ଆସିଛି, କିନ୍ତୁ ପଶୁଠାରୁ ବାହାରି ଅନେକ ବାଟ ଆସିଲାଣି, ପଶୁତ୍ୱକୁ ଛାଡ଼ିନି, ଦେବତା ଆଡ଼କୁ ଯିବ ବୋଲିକରି ଚିନ୍ତା କରୁଛି କିନ୍ତୁ ବାଟ ପାଉନାହିଁ, ମଝିରେ ମଣିଷ ଭାବରେ ଆସିକରି ଯାହା ରହିଛି କିଛି ଛାଡ଼ିନି, ବରଂ ସେଇ ପଶୁର ଯାହା ଥିଲା ଆହାର ନିଦ୍ରା ମୈଥୁନ ଭୟ ତାରି ଭିତରେ ରହିକରି ରହିଛି। ତେଣୁ ଶ୍ରୀ ଅରବିନ୍ଦଙ୍କର ଫ୍ୟୁ ଲାଇନ୍ସ ଆମେ କୋଟ୍ କରିବାକୁ ଚେଷ୍ଟା କରିବା, ଯାହା ସାବିତ୍ରୀ ମହାକାବ୍ୟରୁ ଅନ୍ତତଃ ଆମେ ଚେଷ୍ଟା କରିବା ବୁଝିବା ପାଇଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ହାର୍ଡ ଇଜ୍ ଟୁ ପରସୁଏଡ୍ ଆର୍ଥ ନେଚର୍ସ ଚେଞ୍ଜ,
प्रकृति नैव मुच्यते जदि मुच्यते शनि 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 माने धीरे धीरे से जमा ना जमा बदले ना हार्ड इज टू परसुएड अर्थ नेचर्स चेंज कुकुर लांगुड़ सबुबले बंका तेणु बार वर्ष जदि गोटे ये भितर रखा जाए बाउंसर कणा भितर रखा जाए तथापि तो से जो बंका से ही बंका हार्ड इज टू परसुएड अर्थ नेचर्स चेंज mortality bears ill the eternal touch से जो शाश्वतर स्पर्श को mortality के बियर करी पारिबो नाही धरी पारिबो नाही इट फियर्स ए प्योर डिवाइन इंटॉलरेंस भय करे भय काले कोन हे जीव काले नष्ट हे जीव कोठ हबो जमिति चली छी समिति चालू किछि असुविधा नाही आ अधिक बसवाक ना अधिक टेंशन नवाक ना जो अच्छे खुशी अच्छे इट फियर्स द प्योर डिवाइन इंटॉलरेंस ऑफ दैट असल्ट ऑफ इथर एंड फायर इथर फायर ये आसीबे आक्रमण करिबे जमिति जो सुनारे खादी मिसा है अलंकार होता जे कि अपभ्रंश हो जाइला मिसा हो जाता से पोड़ी पुणी बाहर करदे खादी को बाहर करदे से सुना हब तेणु हवापाई इच्छा सुनाटा इच्छा होकर से अलंकार होगा किंतु अलंकार को पुणी सुना कहे पोड़ा पड़ो जाड़ा पड़ो तार खादी बाहर करने को पड़ो ये कष्ट सहवाक कहीं इच्छुक नुंति असल्ट अफ इथर एंड फायर इट मर्मर्स आट इट्स सरोलेस हापिनेस एमती एक आनंद दि जो कि दुख नुशी आउ कि ना तापरे अलमोस्ट विथ हेट रिपेल्स द लाइट इट ब्रिंग्स जो आलोक आसूची ज्योति को आसूची से घृणार सहित देखे अलमोस्ट विथ हिट हेट मानने घृणार सहित रिपेल करे दूरे दिए दूरे को चली जावाक चेष्टा करे इट ट्रेम्बल्स एट द मिस्ट नेकेड पावर ऑफ ट्रुथ सत्यर जो नग्न शक्ति अच्छी देखिक से कौन करे ना थरवा आरंभ करे एंड द माइट एंड स्वीटनेस ऑफ इट्स एब्सोल्यूट वॉइस से ही सत्य आसीबो से ही परम ज्योति आसीबो से जो कमांड दबा आरंभ करिवो से जो गाइड करिवा आरंभ करिवो से जो जबरदस्ती करिवो ये ता भितरे ताकु धरिबा पई जो माइट एंड स्वीटनेस ऑफ द एब्सोल्यूट वॉइस ताकु सुनी पारिया पूर्वरु कंपी उठे तापरे इल सुलिस विथ इट्स मायर हेवन्स मेसेंजर जे ये पृथ्वी को रक्षा करिवा को आसंती से कोन करिवा को पड़िवो ना सेमानंकु कर्दमाक्त कर दिए ते पई कहंती तथापि मध्ये से माने आसंती कारण पृथ्वी से जदि न आसंते पृथ्वीटा आउरी तळ को चली जानता खुशी जानता गोड़ तौकू तौकू से श्री अरविंद कहती हि हुड लिव फर लिव हिमसेल्फ सेव हिमसेल्फ लिव्स अ बेयर एंड अ काम जी निजपाई बचिव निजुक रक्षा करमी बचिव लिव्स बेयर एंड काम हि हु लिव्स फर द हि वुड सेव द सफरिंग वर्ल्ड मस्ट सेयर इट्स पेन तेणु जी ये जंत्रणा जर्जरित जंत्रणा विजरित कांदु पृथ्वीटा को रक्षा करने को चाहत तेणु सी कौन कर मस्ट सेयर इट्स पेन भोगवाक पड़ो केमी कौन सी जेपर्यंत जंत्रणा पार्थिव जंत्रणा कौन जाणी ना से पृथ्वी को रक्षा करमी अतएव से आसी गांधी आसी जेसस आसी महम्मद आसी अवतार मैंने आसी रामकृष्ण आसी तेणु यह आसवाक पड़ो से लुचि रहीपरिवे सेंट जोआन को देखी गालीलियो को देखी सक्रेटिस देखी तेणु ये जिनस आसूबा आज कुशबुद्ध होता आज को देखुं महम्मद को देखी इट सुलीज विथ मायर हेवन्स मेसेंजर्स से जो जो मैंने सब मेसेंजर मैंने सब वार्ता आसी स्वर्गुरु से कौन करना पंकरे पंकिल करती कार्दमात कर दिखती इन तापर पुनर्बार कहते श्री अरविंद लिखुं इट मीट्स द सन ऑफ गॉड विथ डेथ एंड द पेन कष्ट दिखती मनसूर टेका मारती विभिन्न प्रकार कौन विथ डेथ एंड पेन सेमानंकु सेई जंत्रणा दियंती कष्ट दियंती मारी दियंती बाटरु हटे दियंती कारण सेमाने तांकर जो चमत्कारिता तांकर जो सत्यता काले सेमाने कोन करिवे ना सेटल्ड बैलेंस ऑफ क्रिएटेड थिंग्स सी जो तांकर अंधकार भितर अंधारी शासन कर चलैचंती एमाने आसिकर जो आलोक देखौचंती जो ज्योति देखौचंती तांकर प्रतिष्ठा प्रतिपत्ति तांकर जो अंधारी शासन काले ध्वंस होई जीव सेई भयरे सेमानकु कोन करंदि काहाकु कृषविद्ध कलेनि तो काहाकु हत्या कलेनि तो काहाकु टोका पके टेका पके मारलेनि तो काहाकु जाळी दे सारलेनि किंबा काहाकु पलायन करिवा पई बाध्य कलेनि तापर कहते ए ग्लोरी ऑफ लाइटनिंग ट्रावर्सिंग द अर्थ सीन जो आसूची पार्थिव वातावरण भितर को जो ग्लोरी जो महिमा आसूची कौन कर हटे दौरान दे आर सन थॉट्स फेडिंग डार्कन्ड बाय इग्नोरेंट माइंड्स जो सूर्य पर दिग्दिग कर आलोकित होता जो चिंता गुड़ाक से कौन कर फेड कर दिखती डार्कन्ड बाय फेड हो जाए निष्प्रभ हो जाए डार्कन्ड बाय इग्नोरेंट माइंड्स दे आर वर्क बिट्रेड से जो कम करके कौन करें ना बिट्रे कराए आउ कौन कराए दे आर गुड टू एविल मेड टर्न जो भल गुड़ाक कौन करती ना खराब कर दि जाए बाध्य करके नष्ट कर दि जाए ध्वंस कर दि जाए
ଶେଷରେ ସେତିକି ରହେ ନାହିଁ ଯାହା ଆମେ ଆଲୋଚନା କରୁଛନ୍ତି। ଦ କ୍ରସ୍ ଦେ ଆର୍ ପେମେଣ୍ଟ ଫର୍ ଦ କ୍ରାଉନ୍ ଦେ ଗେଭ୍, ଦେଇଯାଉଛନ୍ତି ସିଂହାସନ ବିଜୟ ରାଜମୁକୁଟ ଦେଇଯାଉଛନ୍ତି, ସରୀସୃପ ଶ୍ରୀସୃପ ଆଣିକି ଆଣିକି ଆମ ଆଗରେ ଥୋଇ ଦେଇଯାଉଛନ୍ତି, ପୃଥିବୀର ସିଂହାସନ ଦେଇଯାଉଛନ୍ତି, ଅମରତ୍ଵ ନବଜୀବନ ଜୀବନର ରେଖା ବଦଳେଇ ଦେଉଛନ୍ତି, ଜୀବନର ଶୈଳୀ ବଦଳେଇ ଦେଉଛନ୍ତି, ଦେଖେଇ ଦେଇଯାଉଛନ୍ତି ରୂପାନ୍ତରର ପଥ ପରିପୂର୍ଣ୍ଣତା ଭିତରେ କେମିତି ପହଞ୍ଚି ହେବ। କିନ୍ତୁ ଶେଷରେ ତାଙ୍କୁ କ'ଣ କହୁଛନ୍ତି, କ୍ରସ୍ ଦେ ଆର୍ ପେମେଣ୍ଟ ଫର୍ ଦ କ୍ରାଉନ୍ ଦେ ଗେଭ୍, ଏହି ସିଂହାସନ ଦେଇଛନ୍ତି ତାଙ୍କ ବଦଳରେ ତାଙ୍କୁ ଦିଆଯାଏ, କୁଶବିଦ୍ଧ କରି ମାରି ଦିଆଯାଏ। ତେଣୁ ଏହିଭଳି ଏକ ସମୟ ଭିତରେ ଆମେ ଆସିକରି ଉପନୀତ ହୋଇ ପହଞ୍ଚିଛୁ, ଏମିତି ଏକ ସମୟ ଭିତରେ ଆମେ ଆସିକରି ଲକ୍ଷ୍ୟ କରୁଛୁ, ତାହାରି ଭିତରେ ଆମେ ଡୁବି ଯାଇଛୁ, ଯେଉଁଠିକି ଆମେ ଜାଣୁନା ପ୍ରକୃତରେ ବାସ୍ତବତା ଆମ ଜୀବନର କ'ଣ। ତେଣୁ ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ଚମତ୍କାର ଭିତରେ କହୁଛନ୍ତି, ଯେଉଁ ଚାରିଟା ଗ୍ରେଟ୍ ଇଭେଣ୍ଟ ଅଫ୍ ଦ ହିଷ୍ଟ୍ରି, ଇତିହାସର ମୁଖ୍ୟ ଜିନିଷ ଭିତରେ ଯେଉଁ ଚାରିଟା ଇଭେଣ୍ଟ ଭିତରେ ଯେଉଁ କ୍ରୁସିଫିକେସନ୍ ଅଫ୍ ଦ ଜେସସ୍, ଯିଏକି ୟୁନିଭର୍ସାଲ୍ ବ୍ରଦରହୁଡ୍, ୟୁନିଭର୍ସାଲ୍ ଲଭ୍, ଏଇ ଯେଉଁ ପ୍ରେମ ଆଣିକରି ସେ ଯେଉଁ ଛଳନା ଆଣି ପ୍ରତିଷ୍ଠା କରିଥିଲା, ଶେଷରେ ଆମେ ଦୁଇଟା ମେସେଜ୍ ପଢ଼ିବା, ଯାହାକି ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦ ମାଙ୍କୁଙ୍କର ଆମର ଯାତ୍ରାର ଗତିପଥକୁ, ଆମର ଆଲୋଚନାର ଗତିପଥକୁ ଆହୁରି ଶାଣିତ କରିବା ଆରମ୍ଭ କରିବ। ବି ଆନ୍ ଆଞ୍ଜେଲ୍ ଆଣ୍ଡ ରେଡିଏଟ୍ ଭାଇବ୍ରେସନ୍ସ ଅଫ୍ ପ୍ୟୁରିଟି, ବି ଆନ୍ ଆଞ୍ଜେଲ୍ ଆଣ୍ଡ ରେଡିଏଟ୍ ଭାଇବ୍ରେସନ୍ସ ଅଫ୍ ପ୍ୟୁରିଟି, ଜଣେ ଆଞ୍ଜେଲ୍ ହେଇଯାଉ, ଆଣ୍ଡ ରେଡିଏଟ୍ ବିକିରଣ କର ଭାଇବ୍ରେସନ୍ସ ଅଫ୍ ପ୍ୟୁରିଟି, ପିସ୍ ହାପିନେସ୍, ତିନିଟା ଜିନିଷ, ପ୍ୟୁରିଟି ପୂର୍ଣ୍ଣ ପବିତ୍ରତା, ଶାନ୍ତି ଏବଂ ସୁଖ, ଲଭ୍, ତାପରେ ପୁନର୍ବାର କହୁଛନ୍ତି ପ୍ରେମ କରିବ, ଲଭ୍ ଆଣ୍ଡ ଟୁ ଏମ୍ପାୱାର୍ ଦ ହୋଲ୍ ୱାର୍ଲ୍ଡ, ଏମିତି ପ୍ରେମ ଆଣିକରି ଦେବ ଯିଏକି ସାରା ପୃଥିବୀକୁ କ'ଣ କରିବ ନା ଶକ୍ତିଶାଳୀ କରିବ, ଆଣ୍ଡ ମେକ୍ ଇଟ୍ ଏ ପାରାଡାଇସ୍, ଏ ପୃଥିବୀ ପାର୍ଥିବ ଯନ୍ତ୍ରଣାକୁ ଯେମିତି ସ୍ୱର୍ଗରେ ରୂପାନ୍ତରିତ କରିବ, ଜୀବନ ଯେମିତି ଦିବ୍ୟ ଜୀବନ ହୋଇଯିବ, ତାହା ହିଁ ହେଉଛି କଥା। ଶେଷ ମେସେଜ୍ ଅନ୍ତତଃ ଆମେ ପଢ଼ିବାକୁ ଚାହୁଁଛନ୍ତି, ବି ଅନେଷ୍ଟ ଟୁୱାର୍ଡ଼ସ୍ ୟୁର୍ ସେଲ୍ଫ, ନିଜ ପାଇଁ ବି ଅନେଷ୍ଟ, ନୋ ସେଲ୍ଫ ଡିସେପ୍ସନ୍, ଚମତ୍କାର କଥା, ବି ଅନେଷ୍ଟ ଟୁୱାର୍ଡ଼ସ୍ ୟୁର୍ ସେଲ୍ଫ, ନୋ ସେଲ୍ଫ ଡିସେପ୍ସନ୍, ବି ସିନ୍ସିୟର୍ ଟୁ ଦ ଡିଭାଇନ୍, ଭଗବାନଙ୍କ ପାଇଁ ନିଷ୍ଠାଯୁକ୍ତ ହୁଅ, ନୋ ବାର୍ଗେନିଂ ଇନ୍ ସରେଣ୍ଡର୍, ସମର୍ପଣ କଲାବେଳେ କୌଣସି ବାର୍ଗେନିଂ ଦେବା ନେବାର ପ୍ରଥା ଭିତରକୁ ଆଣୁ ନାହିଁ, ବି ଷ୍ଟ୍ରେଟ୍ ଫର୍ୱାର୍ଡ଼ ୱିଥ୍ ହ୍ୟୁମାନିଟି, ତେଣୁ ଯେଉଁ ମାନବବାଦ ଅଛି ହ୍ୟୁମାନିଟି ସହିତ କ'ଣ ହେବ, ଷ୍ଟ୍ରେଟ୍ ଫର୍ୱାର୍ଡ଼ ହେବ, ନୋ ପ୍ରିଟେନ୍ସ ଆଣ୍ଡ ଅଫକୋର୍ସ ସୋ, କୌଣସି ଦେଖିବାର କଥା ନୁହେଁ, କୌଣସି ଛଳନା କର ନାହିଁ। ତେଣୁ ଆଜି ଏହି ଚମତ୍କାର ଦିନରେ, ଚମତ୍କାର ସମୟରେ, ଚମତ୍କାର ପର୍ବରେ, ଚମତ୍କାର ମୁହୂର୍ତ୍ତରେ ଆପଣମାନେ ବସିଛନ୍ତି ବଡ଼ଦିନ ପାଳନ କରିବା ପାଇଁ, ବଡ଼ କଥା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମା ବାରମ୍ବାର କହିକି ଆସିଛନ୍ତି, ଦେଖୁଛନ୍ତି, ଆମେ ମଧ୍ୟ ଜାଣିଛୁ ଯୁଗର କିଛି ପରିବର୍ତ୍ତନ ହେଇନି, ଯୁଗଟା ବଦଳିବାକୁ ଯିବ, ମୁଁ ବଦଳିଲେ ଯୁଗ ବଦଳିବ, ଯଦି ବଦଳିବାର ଅଛି ମୋତେ ବଦଳିବାକୁ ପଡ଼ିବ, ଇଏ ଦ ବି ଦ ଚେଞ୍ଜ ୟୁ ୱାଣ୍ଟ ଟୁ ସି। ତେଣୁ ଯେ ଶ୍ରୀଖ୍ରୀଷ୍ଟ କୁଶବିଦ୍ଧ ହେଇକରି ଚାଲିଯିବାର ଅନେକ ବର୍ଷ ପରେ ମଧ୍ୟ, ଶତାବ୍ଦୀ ପରେ ମଧ୍ୟ ଆମେ ଆଜି ବସିଛୁ, ଚିନ୍ତା କରିପାରୁନୁ, ଜୀବନର ଲକ୍ଷ୍ୟ ସ୍ଥିର କରିପାରୁନୁ, ଏବେ ଇଟ୍ ଇଜ୍ ହାଇ ଟାଇମ୍, ଜୀବନରେ ଆମକୁ ବଦଳିବାକୁ ପଡ଼ିବ, ନିଜକୁ ତର୍ଜମା କରିବାକୁ ପଡ଼ିବ, ଆନାଲିସିସ୍ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଦିନ, ଡେ ଅଫ୍ ଦ ଲାଇଟ୍, ଡେ ଅଫ୍ ଦ ରିଟର୍ନ ଅଫ୍ ଦ ସନ୍, ଯେଉଁ ସେମିତି ମଧ୍ୟ ଆମେ ମଧ୍ୟ ଆମ ପର୍ବରେ ଆମେ ପାଳନ କରୁଛୁ, ଦୀପାବଳି ପାଳନ କରୁଛୁ। ତେଣୁ ବାଣ ଫୁଟେଇବା, ନୂଆ ପିନ୍ଧିବା, କୁଳାଗ୍ରତ କରିବା, ବନଫେଟ୍ କହିବା, ଆଉ ବନୱେଲ୍ କହିବା, ବନାନୀ କହିବା, ଏସବୁ ଜିନିଷ ଠିକ୍ ଅଛି, କିନ୍ତୁ ନିଜକୁ ଦେଖିବା, ନିଜ ଭିତରକୁ ଯିବା, ଗୋ ଡିପ୍ ଇନ୍ ଟୁ ଦ ହାର୍ଟ, ଆନାଲାଇଜ୍ କର, ନିଜକୁ ଡିସ୍କଭର୍ କର, ନିଜକୁ ଖୋଜି ପାଇବାକୁ ଚେଷ୍ଟା କର, ନିଜକୁ ବଦଳାଇବାକୁ ଚେଷ୍ଟା କର। ତେଣୁ ଅନ୍ତିମ ଅବସ୍ଥାରେ ନିଶ୍ଚିତ ଭାବରେ ପୃଥିବୀ ଆସିକରି ପହଞ୍ଚିବ। ନେଚର୍ ଶାଲ୍ ଲିଭ୍ ଟୁ ମାନିଫେଷ୍ଟ ଦ ସିକ୍ରେଟ୍ ଗଡ୍, ଦ ସ୍ପିରିଟ୍ ଶାଲ୍ ଟେକ୍ ଅପ୍ ଦ ହ୍ୟୁମାନ୍ ପ୍ଲେ, ଦିସ୍ ଅର୍ଥଲି ଲାଇଫ୍ ବିକମ୍ ଦ ଲାଇଫ୍ ଡିଭାଇନ୍। ତେଣୁ ମୋର ଭୂମିକା ହେଉଛି ଏତିକି, ଟୁ ନୋ ଇଜ୍ ଗୁଡ୍, ଟୁ ଲିଭ୍ ଇଜ୍ ବେଟର୍, ଆଣ୍ଡ ଟୁ ବି ଦ୍ୟାଟ୍ ଇଜ୍ ପରଫେକ୍ଟ। ତେଣୁ ଏଇଆକୁ ଧରିକରି ଆମେ ଯିବା, ଆଗେଇବା, ତାହା ହିଁ ହେଉଛି ଜୀବନର ସତ କଥା, ଜୀବନର ହେଉଛି ବାସ୍ତବତା। କୃଷିବିଦ୍ଧ କୃଷବିଦ୍ଧ ହେଇକରି ଯୀଶୁକୁ ଆମକୁ ଛାଡ଼ିକରି ଯାଇନାହାନ୍ତି, ଅତିମାନସର ଅବତାର ଶ୍ରୀ ଅରବିନ୍ଦ ଡାଏଡ୍ ଆଟ୍ ୱିଲ୍, କିନ୍ତୁ ଆମଠାରୁ ସେ କୌଣସି ଜାଗା ଛାଡ଼ିକରି ଯାଇନାହାନ୍ତି। ଦିବ୍ୟ ଜନନୀଙ୍କର କ୍ରିୟାଧାରା ଆଜି ମଧ୍ୟ ଆମ ଭିତରେ ଅପରିବର୍ତ୍ତିତ ହୋଇକି ରହିଛି, ଆମେ ପ୍ରତିଟି ମୁହୂର୍ତ୍ତରେ ଯାଉଛୁ, ଦେଖୁଛୁ, ଉପଭୋଗ କରୁଛୁ। ତେଣୁ ଏମିତି ଆସିକରି ପହଞ୍ଚିଲା ଫଳରେ କ'ଣ ହେଉଛି ନା, ଯୁଗ ପାଇଁ ଆସିକରି ପହଞ୍ଚିଛି, ସବୁବେଳେ ଖରାପ ବାର୍ତ୍ତାର ଯେତେବେଳେ ଯାଏ ସେ ବହୁତ ତ୍ୱରିତ ଫାଷ୍ଟ ସ୍ପ୍ରେଡ଼୍ କରେ, କିନ୍ତୁ ଭଲ ବାର୍ତ୍ତା ବହୁତ ଧୀର ମନ୍ଥର ଭାବରେ ଯାଏ, କାରଣ ଇଭଲ୍ୟୁସନ୍ ଇଜ୍ ଏ ସ୍ଲୋ ପ୍ରୋସେସ୍। ତେଣୁ ଏଇ ଯେଉଁ ଖରାପ ତା କୃଷିବିଦ୍ଧ ହେଇଗଲେ, ତାକୁ ହେଲା ଧର୍ମ ପ୍ରଚାର କରିବା, ଧର୍ମ ଜୀବନର ଶେଷ କଥା ନୁହେଁ, ଧର୍ମ ରଖିଛି ଧରି ଜଗତକୁ ଶୁଣିଲି ବ୍ୟାଖ୍ୟା ବହୁ, ଇଚ୍ଛା ହେଲା ତରେ ସାଜି
ସାକ୍ଷୀବାକୁ ସେହି ଧର୍ମ ମୋତିରାମ ହଉ। ତେଣୁ ଧର୍ମର ଅନେକ ଆଗକୁ ଦୃଷ୍ଟି ଚାଲିଯାଇ ସାରିଲାଣି, ସେହି ଧର୍ମ ଭିତରେ ଆମେ ରହିପାରିବା ନାହିଁ। ତେଣୁ ଆଜି ଏଇ ଯେଉଁ ଖ୍ରୀଷ୍ଟ ଧର୍ମକୁ ଆମେ ପାଳନ କରୁଛୁ, ସବୁଠାରୁ ବଡ଼ ଧର୍ମ, କାରଣ ପୃଥିବୀର ସବୁଆଡ଼େ ସେଠୁ ପ୍ରତିଦିନ ବଢ଼ି ବଢ଼ି ଚାଲିଛି, ବିଭିନ୍ନ ପ୍ରକାର ଆଗ୍ରେସନ୍, ବିଭିନ୍ନ ପ୍ରକାର ଅଗ୍ରଗତି, କନଭର୍ସନ୍, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ବିଭିନ୍ନ ଆହୁରି ଭିତରେ ଦେଇ ଗତି କରୁଥିଲୁ, କରୁଥିଲୁ, କରୁଛୁ ମଧ୍ୟ। ତାହା ବଦଳିଲେ, ଧର୍ମ ବଦଳେଇଲେ ଓଲ୍ଡ ୱାଇନ୍ ନ୍ୟୁ ବଟଲ୍, କେବେ ଜୀବନ ବଦଳିଯାଏ ନା। ତେଣୁ ଜୀବନକୁ ବଦଳେଇବାକୁ ହେଲେ ଆଧ୍ୟାତ୍ମିକତାର ସାହାରା ନେବାକୁ ପଡ଼ିବ। ଧର୍ମ ମଧ୍ୟ ଯଥେଷ୍ଟ ନୁହେଁ, କାରଣ ଦ ରିଲିଜିଅନ୍ ଦାଟ୍ ଇଜ୍ ନଟ୍ ୟୁନିଭର୍ସାଲ୍ କ୍ୟାଣ୍ଟ ବି ଇଟର୍ନାଲ୍। ତେଣୁ ସନାତନ ଧର୍ମ ଭିତରେ ଆମେ ରହିଛୁ, ବାନ୍ଧି ହେଇଛୁ, ସେତେବେଳେ ମଧ୍ୟ ଆମେ କୌଣସି ଧର୍ମ ପ୍ରତି ଆମର ଅସହିଷ୍ଣୁତା ନାହିଁ, ତାହା ହେଉଛି ଜୀବନର ସତ୍ୟ, ତାହା ବାସ୍ତବତା। ତଥାପି ଆମକୁ ଅନେକ ରଖିବାକୁ ପଡ଼ିବ, ଅନେକ ଯିବାକୁ ଅଛି। ଆଧ୍ୟାତ୍ମିକତା ହେଉଛି ଏକମାତ୍ର ରସ୍ତା, କାରଣ ଧର୍ମ ଡିଭାଇଡ୍ କରୁଛି, ଧର୍ମ ବସି ରହିଛି ରକ୍ତରଞ୍ଜିତ ସିଂହାସନ ଉପରେ, କିନ୍ତୁ ଆଧ୍ୟାତ୍ମିକତା ଯିଏ ଯୋଡ଼ି ରହିବ, ସେଇ ଆଧ୍ୟାତ୍ମିକତାକୁ ଆପଣାଇବା, ଧର୍ମର ଗଣ୍ଡି ଭିତରୁ ବାହାରିଯିବା, ଜୀବନର ବାସ୍ତବତାକୁ ସ୍ୱୀକାର କରିବା, ତାହା ହିଁ ହେଉଛି ସତ୍ୟ। ନିଜେ ନିଜକୁ ନିଜ ଭିତରେ ଖୋଜିବା ହେଉଛି ଆଧ୍ୟାତ୍ମିକତା। ଆତ୍ମାରେ ବାସ କରିବା, ଆତ୍ମାକୁ ଚିହ୍ନିବା, ଆତ୍ମାକୁ ସ୍ୱୀକାର କରିବା, ଆତ୍ମାକୁ ମାନିନେବା, ତାହା ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାକୁ ଆମେ ଡିଜର୍ କରିବା, ଆଗକୁ ଯିବା। ଏ ଯେଉଁ କାହାଣୀ, ଏ ଯେଉଁ ବାସ୍ତବତା, ଆଜି ପରି ଯୀଶୁ ଖ୍ରୀଷ୍ଟଙ୍କର କୁଶବିଦ୍ଧ ଅବସ୍ଥାଠାରୁ ଆମେ ଆଗକୁ ଯାଇକରି ଅନ୍ତତଃ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ, ଆମକୁ ଜୀବନକୁ ବଦଳେଇବାକୁ ଅଛି। ଆମେ ବଦଳିଲେ ଦୁନିଆକୁ ବଦଳିବ। ଇଫ୍ ୟୁ ୱାଣ୍ଟ ଟୁ ଚେଞ୍ଜ ଦ ୱାର୍ଲ୍ଡ, ଟ୍ରାଏ ଟୁ ଚେଞ୍ଜ ୟୋର୍ ସେଲ୍ଫ। ଏନିୱେ, ସମାପ୍ତି। ବନ୍ ନୋଏଲ୍। ଆଗାମୀ କିଛି ଦିନ ପାଇଁ ହାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ଆଗାମୀ ଦିନ ପାଇଁ ମଧ୍ୟ ହାପି ନ୍ୟୁ ଇୟର୍। ବନ୍ଦେ ମାତରମ୍।